आज आम यही क्लास रे ए लेटर टू गॉड चैप्टर टी को पढ़िबा। ए लेटर टू गॉड चैप्टर टी को लिखिछंती जीएल फ्रेंड्स। तेणु ए लेटर टू गॉड चैप्टर टा बहुत इंटरेस्टिंग, तुमको पढ़िया को बहुत मजा लागिवो एवं सहज मध्य मन रहि जिवो, बुझिला। तेणु एही चैप्टर टा लेंचो बोली जने कृषक विषय रे जे कि बहुत माने कष्ट करिकी से चाष करिछि, किंतु से अपेक्षा करथिला वर्षा केमिति हबो। जेतेबेले वर्षा हैला से खुशी हेगला, किंतु तापरे कुआ पत्थर वर्षियाको लागला, जहा द्वारा कि तार शस्य बा जहा भी से चाष करथिला टोटाल सब नष्ट होइगला। एवं नष्ट होइगला परे से दुखित होइगला एवं तार किछि उपाय नथिला एवं से तार किछि पेशो अर्थात किछि टंकार आवश्यकता रहिथिला। से भगवान पाखକୁ गोटे चिठी लिखिथिला। क्लियर। तेणु मोटामोटी भाव में लेंचो विषय आम यही चैप्टर पढ़ा बहुत मजा लगे, बुझीगला। तेणु देख ए लेटर टू गॉड चैप्टर टी लिखिं जीएल फ्रेंड्स। तेणु प्रथम आम जीएल फ्रेंड्स विषय जानिबा निहारी दरकार एवं तुमको एठारे पूरा पिक्चर माध्यम मुझे एक्सप्लेन करी जहाद्वारा कि तुम्हें आहरी सहजरे तुम माइंड मैपिंग हो पार और पूरा आराम तुम्हें चैप्टर टी को मन रखिदेव। देख आज देखिए आम एठारे अथर विषय तेल अथर किए जीएल फ्रेंड्स। जीएल फ्रेंड्स पूरा नाम होउछि ग्रेगोरियो लोपेज फ्रेंड्स। से 1895 मसीह जन्मग्रहण करते 1966 मसीह मृत्युवरण करते। से जड़े वाज ए मेक्सिकान नोवेलिस्ट, पोएट एंड जर्नलिस्ट। से जड़े मेक्सिकोर जड़े नोवेलिस्ट अटंती, पोएट कवि अटंती एवं जर्नलिस्ट अटंती। फ्रेंड्स स्टार्टेड राइटिंग एट द एज ऑफ 10। जीएल फ्रेंड्स ताको जेतेबेले 15 वर्ष होइथिला से बयसरु से लेखिबा आरंभ कलेनी बा ए जो कविता हेगला गप हेगला इत्यादि से लिखिबा आरंभ कलेनी केबेठर ना 15 वर्ष बयस। व्हेन द मेक्सिकन रिवोल्यूशन बिगन, जेतेबेले कि मेक्सिको रे रिवोल्यूशन आरंभ होइथिला से समय। मेनी ऑफ हिज बुक्स आर रिलेटेड टू द सिविल कॉन्फ्लिक्ट। तांकर बहुत गुड़िए बही को ऊपर आधारित, सिविल कॉन्फ्लिक्ट ऊपर आधारित। हिज स्टोरीज आर एक्साइटिंग एंड ह्यूमिरियस। तांको जो स्टोरी गुडाको सेगुड़िको कौन ना बहुत एक्साइटिंग, बहुत माने जानिया पे आग्रह आसथे, बहुत एक्साइटिंग अटे एवं ह्यूमिरियस मध्य अटे। Many of his works are concerned with the operation of Americans. He was awarded the National Prize of Arts and Science in 1935. You know, many of his works are concerned with the operation of Americans. Operation of Americans ऊपर तांकर बहुत गुड़िए काम कनसर्न करिथाय माने कनसर्न करिथाय एवं he was awarded से मध्य कोथरे अवार्ड होइछन्ती नेशनल प्राइज ऑफ आर्ट्स एंड साइंस 1935 से सम्मानित होइछन्ती। क्लियर। तेणु एठार किछि नोट्स एंड ग्लोसरी रहिछि जो वर्ड गुडाक पढ़िबी पढ़िबी तुमको से वर्ड मीनिंग मध्य मु तुमको कहि बुझीगला। चल देख चैप्टर टी आरंभ करिया, बहुत एक्साइटिंग थिबो आई थिंक। पूरा आराम रे बुझ, जदि तुम्हें किछि भी डाउट रहइबो देख एमिति बुझेबी तुमर किछि भी डाउट रहइबो। तुमर काम होला पूरा कंप्लीट चैप्टर को देखिबा, जो पिक्चर द्वारा मु तुमको एटा बुझेबी पूरा आराम रे तुमर मन रहि जो होला। स्टार्ट कर दो। देख हैव यू एवर रिटन ए लेटर टू गॉड। तुम केतले भगवान पाखु चिट्ठी लिखिछो कि? तमर लिखि नथिबो, भगवान मागिथ प्रार्थना करके चिट्ठी लिखि नथिबो केतले। डिड यू एवर कम अक्रॉस समवन राइटिंग ए लेटर टू गॉड। कोन केतेबेले काके तुमे देखिछो जे कि तुम आखपाख कौन व्यक्ति की तुम चिन्ह कि जे भगवान पाखु कौन चिट्ठी लिखिबार। पीपुल बिलीव फेथ कैन मूव माउंटेन्स, बट व्हाट शुड वी पुट आवर फेथ इन? दिस इज द क्वेश्चन द स्टोरी डिलिकेटली पजेस। देखो लोक मानकर गभीर विश्वास थाए को ऊपर निजर विश्वास थाए जे एमती विश्वास थाए जे से जब चाहिए से माउंटेन को मूव करि परिबे।
But what should we put our faith in? This is the question the story delicately poses. ताले but what should we put our faith in? आम faith रे आम विश्वास रे आमे कौन पुट करूचे तेणु से जिनसटा एठारे आमे ए स्टोरीटा पूरा डेलिकेटली भाव रे गभीर भाव रे दर्शाइछि मन ହେଲା कौन पढ़िबा जेमि स्टार्टिंग में कहिदिली जे लेंचो गोटे फार्मर लेंचो इज ए फार्मर हु राइट्स ए लेटर टू गॉड आस्किंग फॉर ए सम ऑफ मनी व्हेन हिज क्रॉप्स फेल लेंचो जने कृषक जे कि भगवान पाखु गोटे चिट्ठी लेखे कहीं चिट्ठी लेखे ना किसी टंका पाई कहीं कारण तार शस्य बा जहाँ भी चाष करथिला सेटा सब फेल हो गला बा नष्ट हो गला सेथि लेंचो जे कि जने कृषक से भगवान पाखु किसी टंका पाई गोटे चिट्ठी लिखिथिला डच लेंचोस लेटर रिच कौन लेंचो जो चिट्ठी लिखिथिला ता भगवान पाखरे भगवान पाखरे पहुंचथिला कि डच गॉड सेंड हिम द मनी कौन भगवान ताको टंका पठाइथिले कि थिंक एंड ट्राई टू आंसर दिस क्वेश्चंस तुम्हें ताको चिंता करो एवं आंसर देବାକୁ चेष्टा करो कौन होई थाई पारे भगवान कौन चिट्ठी माने भगवान पाखरे चिट्ठीटा पहुंचथिला कि चिंता करो तो से ताको लेंचो पाखु कौन पैसा पठाइथिले कि भगवान এই জিনিসটা ভিতরে চিন্তা করে এবং নিজে নিজে আনসার দেওয়ার চেষ্টা করো বিফোর ইউ বিগিন টু রিড দিস স্টোরি ট্রাই টু ইমাজিন হাউ ইট উড ডেভেলপ এন্ড হোয়াট কনক্লুজন ইট মাইট আরিভ আট তাহলে এই চ্যাপ্টরটাକୁ ପଢିବା ପୂର୍ବରୁ ଗୋଟେ କଥା ତୁମେ ଏଠି ଫାର୍ଷ୍ଟ ଚିନ୍ତା କର ହେଲା ଆମେ ଯେବେ ପଢିବା ଚିନ୍ତା କର ଯେ ଇମାଜିନ୍ କର ଯେ ଏଇ ଷ୍ଟୋରିର କନକ୍ଲୁଜନଟା କ'ଣ ମାନେ ଉପସଂହାର ବା ଶେଷଟା କ'ଣ ହେଇଥିବ ଓକେ ୱାନ୍ସ ସେକେଣ୍ଡ ଆଇ ରିପିଟ୍ Today, in this video, we will discuss about a farmer, Lencho, whose name is Lencho. जे कि जने farmer अटे. He writes a letter to God asking for a sum of money because his crops fail. बुझे? Okay. अब लिखिबा text देखो. The house, the only one in the entire valley, sat on the crest of a low hill. देखो गोटे गोटे सेंटेंस पढ़ी ताको पूरा आराम रे बुझे बुझे जी दी हाउस घरटी दी ओनली वन इन दी एंटरप्राइज माने गोटे घर जोटा कि एंटायर वैली रे माने वैली माने उपत्यका आ गोटे वर्ड आछि क्रेस्ट क्रेस्ट माने कोन माने टॉप पिनाकल एपेक्स बुझेला टॉप धर हला टॉप माने पिनाकल एपेक्स तुम जानि परबोनी दी जाना देखो टॉप टॉप माने कोन टॉप माने पूरा चोटी जोटा कहछ माने पूरा ऊपर है गोटे माउंटेन ए माउंटेन ऊपर भागटा कहंती कोन टॉप तेणु गोटे घर टोटाल एंटर वैली रे से गोटे घर थिला जोटा कि गोटे छोट पहाड़ ऊपर रहिथिला मनला from this height one could see the river and the field ripe dotted with the flowers that always promised a good harvest तेणु से हाइट रे जो हाइट रे से घरटा थिला फास्ट कोन कहली जे टोटाल उपत्यका रे गोटे घर थिला जो घरटा गोटे छोट हिल हिल माने कोन पर्वत ऊपर रहिथिला पर्वतर ऊपर भाग माने टॉप रे रहिथिला एवं से हाइट रु जदि से घर ठो बा से जो टॉप रु जदि तुम अनेइबो से पर्वतर टॉप रु बा से घर पर्वतर टॉप रे घर हिथिला तो से घर ठा जदि अनेइबो बा से पर्वतर टॉप रु बा अग्र भाग जदि तुम अनेइबो जदि तुम हो कि हम होगे जदि अनेइबा तले आमे देखि परिबा कोन ना रिवर एंड द फील्ड रिवर देखि परिबा तळे जो नदी गुडी को बहुछि से नदी गुडी को देखि परिबा एवं द फील्ड of ripe corn dotted with माने कोन scattered over an area माने विक्षिप्त भाव रे dotted माने कोन आई मीन scattered over an area ता माने कोन सब स्कैटर रहिथियो माने सब डॉटेड हेथियो डॉटेड माने डॉट माने जो कहछि डॉट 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 डॉटेड माने सब वाले डॉटेड होथियो माने जो चाष गुडिया होइथिला तो जो धान चाष करथि मानकर तमे कोन माथले मु कोइ कोडी धान चाष करछि कि आम गाँव में आम 1000 लोक अच्छा बा 1000 घर अच्छी 1000 घर में समस्त निश्चित भाव में जमी थी समस्त धान चाष करेंगे जदि आम आम गाँव मुंडिया उपरू पलैबा से उपरू अनेबा सबुआडे धान चाष देखा बुझे ना
ତେଣୁ ସେଇ ଟପ୍‌ରୁ ତଳେ ଯୋଉ ନଦୀ ବହୁଛି ସେଇ ନଦୀ ଗୁଡାକ ଦେଖାଯାଉଥିଲା ଏବଂ ରାଇବ୍ କର୍ମ ମାନେ କଣ ଶସ୍ୟ, ରାଇବ୍ ମାନେ ପାଚି ଯାଇଥିଲା ଶସ୍ୟ ଗୁଡାକ ମାନେ ପାଚି ଯାଇଥିଲା ତା ମାନେ କଣ ମାନେ ଅମଳ କରିବା ପାଇଁ ବାସ ରହିଥିଲା। ଯେମିତି ଆମେ ଧାନ ଯେତେବେଳେ ପୁରା ଫାଇନାଲ ଷ୍ଟେଜକୁ ଆସୁଛି ହେରି ତାକୁ ଆମେ ଅମଳ କରୁଛେ, ତେଣୁ ତାକୁ ସେଠି ଆମେ କଣ କହିପାରିବା ରାଇବ୍ କର୍ମ କହିପାରିବା। ସେ ଧାନ କଥା ହଉ କିମ୍ବା ଗହମ କଥା ହଉ ଏକ୍ସ ୱାଇ ଜେଡ୍ ଯାହା ହଉଛି ହଉ, ଆମେ ଏଠାରେ କହିପାରିବା ରାଇବ୍ କର୍ମ। କ୍ଲିୟର? ସେଗୁଡ଼ିକ ଟୋଟାଲ ସବୁଆଡେ ବିକ୍ଷିପ୍ତ ହୋଇକି ରହିଥିଲା, ସବୁଆଡେ ମାନେ ସ୍ପ୍ରେଡ୍ ହେଇକି ବା ବ୍ୟାପିକି ରହିଥିଲା। କ୍ଲିୟର? ଏବଂ ତୁମେ ଅଲୱେଜ ପ୍ରମିଜ୍ ଏ ଗୁଡ୍ ହାର୍ଭେଷ୍ଟ, ଏବଂ ଗୋଟେ ଭଲ ଶସ୍ୟ ଉତ୍ପାଦନ ବା ଅମଳ ହବ ବୋଲି ଏହା ମାନେ ଦର୍ଶାଉଥିଲା। କ୍ଲିୟର? The only thing the earth needed was a downpour or at least a shower। ତାହେଲେ ପୃଥିବୀର କଣ ଦରକାର ଥିଲା ବା ଏଇ ମୃତ୍ତିକାରେ ଦେଖ ଏଠି ଆର୍ଥ ମାନେ କଣ, ଆର୍ଥ ମାନେ ପୃଥିବୀ, ଆର୍ଥ ମାନେ ମାଟି। ତେଣୁ କେବଳ ମାଟି ଚାହୁଁଥିଲା କଣ ବା ଏଇ ପୃଥିବୀ ଚାହୁଁଥିଲା କଣ ଯେ କେମିତି ଅସରାଏ ବର୍ଷା ହଉ, ଅସରାଏ ବର୍ଷା ହଉ। Throughout the morning, Lencho, who knew his fields intimately, had done nothing else but see the sky towards the north। ତେଣୁ throughout the morning ମାନେ ପ୍ରତିଦିନ ସକାଳୁ ସକାଳୁ ଲେଞ୍ଚୋ ଯିଏ କି ଜଣେ କୃଷକ, ତା ଇଣ୍ଟିମେଟଲି ମାନେ କଣ, ଇଣ୍ଟିମେଟ ମାନେ କଣ ଆମେ କହିବା ଆମେ ଇଣ୍ଟିମେଟ ଫ୍ରେଣ୍ଡସ୍, ଇଟ ମିନ୍ସ ଆମେ ବହୁତ କ୍ଲୋଜ ଫ୍ରେଣ୍ଡସ୍। ତେଣୁ ଲେଞ୍ଚୋ ଯିଏକି ତା ଜମି ଗୁଡ଼ିକୁ ପୁରା ଗଭୀର ଭାବରେ ଜାଣିଥିଲା, ସେ ସକାଳୁ ସକାଳୁ ଉଠି କିଛି ନ କରିକି ସେ ପ୍ରଥମେ ଆସିବ ଏବଂ ଆସିକି ଆକାଶକୁ ଚାହିଁବ, କୋଉ ଦିଗକୁ ନା ନର୍ଥ ଇଷ୍ଟ ଦିଗକୁ ଚାହିଁବ, ଉତ୍ତର ପୂର୍ବ ଦିଗକୁ ଚାହିଁବ। ବୁଝିହେଲା? କାହିଁକି ଚାହୁଁଥିଲା? କାଳେ ଅସରାଏ ବର୍ଷା ହେବ ବୋଲି ସେଇ ଆଶାରେ ଖୁବରେ। ବୁଝିହେଲା? Now we are really going to get some water, woman। The woman who was preparing supper replied, yes, God will। ତେଣୁ ଲେଞ୍ଚ କଣ କହିଲା ନା we are really going to get some water। ଆମେ ବୋଧହୁଏ ରିଏଲି ସତରେ ଏ ବର୍ଷ କିଛି ପାଣି ପାଇବା। ବୁଝିହେଲା? କାହାକୁ କହିଲା? ତା ସ୍ତ୍ରୀ କହିଲା, ଉମେନକୁ କହିଲା। ଉମେନ ଏଠାରେ ତା ସ୍ତ୍ରୀ, ଲେଞ୍ଚର ସ୍ତ୍ରୀ। ବୁଝିହେଲା? The woman who was preparing supper replied, yes, God will। ତାପରେ the older boys were working in the field while the smaller ones were playing near the house until the woman called to them all come for dinner। ବୁଝିହେଲା? ଆଉ ଥରେ ଦେଖ ଏ ପଏଣ୍ଟଟା ବୁଝଉଛି। ତେଣୁ ଲେଞ୍ଚ ଏଠାରେ କହୁଛି ତା ସ୍ତ୍ରୀ କି, ତା ସ୍ତ୍ରୀ କଣ କହୁଥିଲା ସୁପର ତିଆରି କରୁଥିଲା। ସୁପର ମାନେ କଣ ନା ଡିନର, ରାତ୍ରି ଭୋଜନ। ସେ ଭୋଜନ ତିଆରି କରୁଥିବା ସମୟରେ ତା ସ୍ତ୍ରୀ କି ଲେଞ୍ଚ କହିଲା ଯେ ଏଇ ବର୍ଷ ଆମେ କିଛି ପାଣି ପାଇବା, ପାଣି ମାନେ କିଛି ବର୍ଷା ହବ ବୋଲି ଲାଗୁଛି ଆଉ। ତାପରେ ଲେଞ୍ଚର ସ୍ତ୍ରୀ କହିଲା ୟେସ୍, ସେମିତି ହିଁ ହଉ, ଗଡ ୱିଲ୍, ଈଶ୍ୱର ସେମିତି କରନ୍ତୁ, ଈଶ୍ୱରଙ୍କର ସେମିତି କୃପା ରହୁ। ଦି ଓଲ୍ଡର ବଏଜ୍ ୱେଆର୍ ୱାର୍କିଂ ଇନ୍ ଦି ଫିଲ୍ଡ। ଓଲ୍ଡର ବଏଜ୍ ମାନେ କଣ, ସେମାନେ ଟିକେ ବୟସ୍କ ସେଇ ବାଳକମାନେ କାମ କରୁଥିଲେ କୋଉଠି ନା ଫିଲ୍ଡରେ କାମ କରୁଥିଲେ, ଜମିରେ କାମ କରୁଥିଲେ। ହ୍ୱାଇଲ୍ ଦି ସ୍ମଲର ୱାନ୍ସ, ଏବଂ ଯୋଉମାନେ ସ୍ମଲର ମାନେ ଛୋଟ ପିଲାମାନେ, ସେମାନେ ଘର ପାଖରେ ଖେଳୁଥିଲେ। until the woman called to them all। until the woman ଅର୍ଥାତ୍ ଲେଞ୍ଚର ୱାଇଫ ଯେ ପର୍ଯ୍ୟନ୍ତ ତାଙ୍କୁ ଡାକିନି ସେ ପର୍ଯ୍ୟନ୍ତ ସେମାନେ ଯୋଉ ଓଲ୍ଡର ବଏଜ ମାନେ କାମ କରୁଥିଲେ ଜମିରେ, ଏବଂ ଯୋଉ ଛୋଟ ଯୋଉ ସ୍ମଲର ୱାନ୍ ମାନେ ଛୋଟ ଛୋଟ ପିଲାମାନେ ସେମାନେ ଘର ପାଖରେ ଖେଳୁଥିଲେ। ଏବଂ ଯେତେବେଳେ ସେମାନେ ଡିନର ପାଇଁ ଡାକିଲେ ସେମାନେ ଆସିକି ଡିନର କରୁଥିଲେ ଆଉ କଣ, କମ୍ ଫର ଡିନର। ଓକେ, ଇଟ୍ ୱାଜ୍ ଡ୍ୟୁରିଂ ଦି ମିଲ୍। ବୁଝିଲ ଟି, ମାନେ ଯେ ପର୍ଯ୍ୟନ୍ତ ଲେଞ୍ଚର ୱାଇଫ ଛୋଟ ପିଲାମାନଙ୍କୁ ଏବଂ ବଡ ପିଲାମାନଙ୍କୁ ଡାକି କମ୍ଫର୍ଟ ଡିନର ଅର୍ଥାତ୍ ରାତ୍ରି ଭୋଜନ ପାଇଁ ଡାକି ନଥିଲେ ସେ ପର୍ଯ୍ୟନ୍ତ ସେମାନେ ଜମିରେ କାମ କରୁଥିଲେ ବଡମାନେ, ଏବଂ ଛୋଟ ପିଲାମାନେ ଯୋଉ ଘର ପାଖରେ ଖେଳୁଥିଲେ। ଏତିକି କ୍ଲିୟର? ଓକେ। ଇଟ୍ ୱାଜ୍ ଡ୍ୟୁରିଂ ଦି ମିଲ୍ ଦ୍ୟାଟ୍ ଜଷ୍ଟ ଆଜ୍ ଲେଞ୍ଚୋ ହ୍ୟାଡ୍ ପ୍ରେଡିକ୍ଟେଡ୍। ପ୍ରେଡିକ୍ଟ ମାନେ କଣ, ଫ୍ୟୁଚରିଷ୍ଟିକ ମାନେ ପ୍ରେଡିକ୍ଟ କରିବା। ମୁଁ ପ୍ରେଡିକ୍ଟ କରୁଛି ଯେ ଏ ବର୍ଷ ଏଇ ଏକ୍ସାମ ରେ କ୍ଲିୟର କରିଦେବି, କି ମୁଁ ପ୍ରେଡିକ୍ଟ କରୁଛି ଯେ ମୁଁ ଏତିକି ସମୟରେ ଏତିକି ବାଟ ଦୌଡ଼ି ପାରିବି ଏତିକି ଦିନ ଭିତରେ। ବୁଝିପାରୁଛନ୍ତି? ପ୍ରେଡିକ୍ଟ ମାନେ ଆଶା କରିବା।
It was during the meal that just as Lencho had predicted, big drops of rain began to fall in the northeast. Huge mountains of clouds could be seen approaching. The air was fresh and sweet. The man went out for no other reason than to have the pleasure of feeling the rain on his body. And when he returned, he exclaimed, these aren't raindrops falling from the sky. They are new coins. The big drops are 10 cent pieces and the little ones are fives. ଖାଲି ଲେନ୍ସ ପ୍ରେଡିକ୍ଟ କରିଥିଲା କଣ ସକାଳୁ ସକାଳୁ ଉଠିକି ଯେହେତୁ ସେ ଯାଇକି ନର୍ଥ ଇଷ୍ଟ ଦିଗକୁ ଚାହୁଁଥିଲା ଏବଂ ସେ ଚାହୁଁଥିଲା କଣ ଫସଲ ବର୍ଷାକୁ ସେ ଚାହୁଁଥିଲା ସଦାବେଳେ ସେ ମୁଁ ପ୍ରେଡିକ୍ଟ କରିଥିଲା ପ୍ରେଡିକ୍ଟ କରିକି ହିଁ ତା ସ୍ତ୍ରୀ କହିଥିଲା ଯେ ବୋଧହୁଏ ବର୍ଷା ହବ ବା କିଛି ପାଣି ଆମେ ପାଇବା ପାଣି ମାନେ ବର୍ଷା ଏଠାରେ ହବ ବୁଝିହେଲା କିଛି ବର୍ଷା ବା ଆସଳେ ବର୍ଷା ହବାର ସମ୍ଭାବନା ରହିଛି ଯେମିତି ସେ ପ୍ରେଡିକ୍ଟ କରିଥିଲା ଯେତେବେଳେ ସେମାନେ ଡିନର କରୁଥିଲେ ସେ ମିଲ୍ ଖାଉଥାନ୍ତି ମିଲ୍ ଖାଉଥିବା ସମୟରେ ଲେନ୍ସ ଯେମିତିକି ପ୍ରେଡିକ୍ଟ କରିଥିଲା ବା ଆଶା କରିଥିଲା ସେଇ ଅନୁସାରେ ବିଗ୍ ଡ୍ରପ୍ସ ଅଫ୍ ରେନ୍ ବିଗନ୍ ଟୁ ବଡ଼ ବଡ଼ ଟୋପା ବର୍ଷା କଣ ହେଲା ପଡ଼ିବାରେ ଲାଗିଲା କୋଉଠୁ ନର୍ଥ ଇଷ୍ଟ ଦିଗରୁ ଆସିଲା ବୁଝିଲା ଏବଂ ନର୍ଥ ଇଷ୍ଟ ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ କୁଡ୍ ବି ସିନ୍ ଆପ୍ରୋଚିଂ ଏବଂ ନର୍ଥ ଇଷ୍ଟ ଦିଗରୁ କଣ ହେଲା ଯୋଉ ମାଉଣ୍ଟେନ ଗୁଡା ଥିଲା ହ୍ୟୁଜ୍ ମାଉଣ୍ଟେନ ମାନେ ବଡ଼ ବଡ଼ ଯୋଉ ମାଉଣ୍ଟେନ ବା ପର୍ବତ ଶ୍ରେଣୀ ଗୁଡାକ ରହିଥିଲା ସେଇ ପର୍ବତ ଶ୍ରେଣୀ ଗୁଡାକରୁ କଣ କ୍ଲାଉଡ୍ କୁଡ୍ ବି ସିନ୍ ଆପ୍ରୋଚିଂ ମାନେ କ୍ଲାଉଡ୍ ମାନେ କଣ ବାଦଲ ଗୁଡାକ ଆପ୍ରୋଚ୍ ହେଲା ବା ଦୃଶ୍ୟମାନ ହେଲା ଏବଂ ଦି ଏୟାର ୱାଜ୍ ଫ୍ରେଶ୍ ଆଣ୍ଡ ସୁଇଟ୍ ଯୋଉ ପବନଟା ସେଟା କେମିତି ଥିଲା ନା ଫ୍ରେଶ୍ ଥିଲା ଏବଂ ସୁଇଟ୍ ଥିଲା ଫ୍ରେଶ୍ ମାନେ ଫ୍ରେଶ୍ ସୁଇଟ୍ ମାନେ ମଧୁର The man went out for no other reason than to have the pleasure of feeling the rain on his body. And when he returned, he exclaimed, these aren't raindrops falling from the sky, they are new coins. ତାହେଲେ ଯେହେତୁ ଲେନ୍ସୋ ପ୍ରେଡିକ୍ଟ କରିଥିଲା ଯେ ବର୍ଷା ହବ ବୋଲି ଏବଂ ଯେହେତୁ ବର୍ଷା ହେଲା ଏବଂ ନର୍ଥ ଇଷ୍ଟ ଦିଗରେ ଯୋଉ ପର୍ବତ ଶ୍ରେଣୀ ଗୁଡାକ ଥିଲା ସେ ପର୍ବତ ଶ୍ରେଣୀ ଗୁଡିକ ଆଡୁ ବାଦଲ ଗୁଡାକ ପୁରା ଦୃଶ୍ୟମାନ ହେବାର ଲାଗିଲା ଏବଂ ପବନଟା ପୁରା ଫ୍ରେଶ ଆଉ ସୁଇଟ୍ ଥିଲା ଏବଂ ସେ ସମୟରେ ଲେନ୍ସ କଣ କଲା କିଛି ନ ଭାବିକି ସେ ଦୌଡ଼ି ଆସିଲା କୁଆଡେ ନା ବାହାରକୁ ଦୌଡ଼ି ଆସିଲା କାହିଁକି ଦୌଡ଼ି ଆସିଲା ନା ଯୋଉ ବର୍ଷାର ଫିଲିଙ୍ଗସଟାକୁ ବା ଖୁସିର ଫିଲିଙ୍ଗସଟାକୁ ବା ଅନୁଭବଟାକୁ ମାନେ ବର୍ଷା ଯୋଉ ହଉଥିଲା ତାକୁ ଅନୁଭବ କରିବା ପାଇଁ ସେ ଲେନ୍ସ ଖୁସିରେ ଅନୁଭବ କରିବା ପାଇଁ ସେ ବାହାରକୁ ବାହାରି ଆସିଲା ଆଣ୍ଡ ବୁଝିପାରୁଛ ନାହିଁ ମାନେ ବର୍ଷାରେ ଭିଜିବା ପାଇଁ ଯେହେତୁ ବର୍ଷା ହେଲା ସେ ଖୁସିରେ ବର୍ଷାରେ ଭିଜିବା ପାଇଁ ସେ ବାହାରକୁ ବାହାରି ଆସିଲା ଆଣ୍ଡ ୱେନ୍ ହି ରିଟର୍ନ ଏବଂ ସେ ଯେତେବେଳେ ପୁଣି ଫେରିଲା ଘରକୁ ହି ଏକ୍ସକ୍ଲେମ ସେ ଏକ୍ସକ୍ଲେମ କଲା these aren't raindrops falling from the sky they are new coins ଏଗୁଡ଼ିକ raindrop ନୁହଁ ଏଗୁଡ଼ାକ new coins the big drops are 10 cent pieces and the little ones are fives ଅର୍ଥାତ୍ ଯୋଉ ବଡ଼ ବଡ଼ ଟୋପା ଗୁଡ଼ାକ ଥିଲା ସେଇ ବଡ଼ ଟୋପା ଗୁଡ଼ାକ କେତେ ନା 10 cent pieces 10 cent pieces ସହିତ ମାନେ କମ୍ପେୟାର କରିଛି ଏବଂ ଛୋଟ ଗୁଡ଼ାକ fives ବୁଝିଲା ଯୋଉ 10 cent pieces କଏନ୍ ସହିତ କମ୍ପେୟାର କରିଛି କାହାକୁ ବଡ଼ ଟୋପା ଗୁଡ଼ାକୁ ଏବଂ 5 cent pieces କଏନ୍ ସହିତ କମ୍ପେୟାର କରିଛି ଛୋଟ ଛୋଟ ଟୋପାକୁ କିଏ ନା ଲେନ୍ସୋ ଏକ୍ସକ୍ଲେମ ହୋଇ with a satisfaction expression he regarded the field of ripecorn with its flowers wrapped in a cotton of rain ଦେଖ এটা ଗୋଟେ ୱାର୍ଡ ହେଲା ଡ୍ରାଫ୍ଟ ଡ୍ରାଫ୍ଟ ମାନେ କଣ ମାନେ କଭର କ୍ଲିୟର ଡ୍ରାଫ୍ଟ ମାନେ କଭର ଦେଖ ପ୍ରେଡିକ୍ଟ ମାନେ କଣ କହିଥିଲି ଫଟେଲ ଦି ଫ୍ୟୁଚର ମାନେ ଆଶା କରିବା ଡଟେଡ ୱିଥ୍ ମାନେ ସ୍କାଟର୍ଡ ଓଭର ମାନେ ବିକ୍ଷିପ୍ତ ହେବା ବା ସବୁଆଡେ ବ୍ୟାପିଥିବା ବା ସ୍ପ୍ରେଡ ହୋଇଥିବା କ୍ରେଷ୍ଟ ମାନେ ଟପ୍ ପିନାକଲ ଆପେକ୍ସ ବା ଗୋଟେ ହିଲର ଟପ୍ ବା ଅଗ୍ରଭାଗକୁ ଆମେ କହୁଛେ କ୍ରେଷ୍ଟ କ୍ଲିୟର ଓକେ ତାହେଲେ କଭର ହେବା ହେଲେ ୱିଥ୍ ଏ ସାଟିସ୍ଫାଏଡ୍ ଏକ୍ସପ୍ରେସନ ଗୋଟେ ସାଟିସ୍ଫାଏଡ୍ ଏକ୍ସପ୍ରେସନ ସହିତ ମାନେ ହି ରିଗାର୍ଡେଡ ଦି ଫିଲ୍ଡ ଅଫ ରାଇକନ ୱିଥ୍ ଇଟ୍ସ ଫ୍ଲାୱାର୍ସ wrapped in a cotton of rain ତାହେଲେ କଣ ହେଲା ସେ ବହୁତ ସାଟିସ୍ଫାଇ ଥିଲା ବହୁତ ଖୁସି ଥିଲା
ଏବଂ କାହିଁ ଖୁସି ଥିଲା ଯେହେତୁ ବର୍ଷା ହେଲା ସେ ଖୁସି ଥିଲା କି ଜିନିଷ ଖୁସି ଥିଲା ଏବଂ କାହିଁ ଖୁସି ଥିଲା କାରଣ ଯେତିକ ତାର ରାଇବ କର୍ମ ଥିଲା ଏବଂ ତାର ଫ୍ଲାୱାର୍ସ ମାନେ ଯୋଉ ଯାହା ବି ଶସ୍ୟ ସିଏ ଲଗେଇଥିଲା ଯେଉଁ ସେ ଯାହା ବି ହଉ ଏକ୍ସୱାଇଜେଡ୍ ସେ ଧାନ ଲଗଉ କି ଗହମ ଲଗଉ ସେ ଯାହା ଲଗଉଛି ଲଗଉ ଯେକୌଣସି ଶସ୍ୟ କ୍ଲିୟର ସେ ଯୋଉ ଶସ୍ୟ ଗୁଡାକ ଲଗେଇଥିଲା ସେଇ ରାଇବ କର୍ମ ଏବଂ ତାର ଯୋଉ ଫୁଲ ଗୁଡାକ କୋଉଥିରେ କଭର ହେଲା ନା ଟ୍ରାପ୍ଡ in a cotton of rain ଡ୍ରାଫ୍ଟ in a cotton of rain ବର୍ଷାରେ ଟୋଟାଲ ସେଟା କଭର ହୋଇଥିଲା ଡ୍ରାଫ୍ଟ ମାନେ କଣ ନା କଭର କ୍ଲିୟର ବର୍ଷାରେ କଭର ହୋଇଥିଲା ବଟ୍ ସଡନଲି ଏ ଷ୍ଟ୍ରଙ୍ଗ ୱାଇଣ୍ଡ ବିଗନ୍ ଟୁ ବ୍ଲୋ ଏଇ ଯାଏଁ ସବୁ ଠିକ ଚାଲିଥିଲା ଏଇ ଯାଏଁ ସବୁ ଠିକ ଚାଲିଥିଲା କିନ୍ତୁ ହଠାତ୍ କଣ ହେଲା ସଡନଲି ଗୋଟେ ବଡ ମାନେ ହଠାତ୍ ଷ୍ଟ୍ରଙ୍ଗ ୱାଇଣ୍ଡ ଗୋଟେ ଷ୍ଟ୍ରଙ୍ଗ ମାନେ କଣ ଶକ୍ତିଶାଳୀ ପବନ ମାନେ ଜୋରରେ ପବନ ଆସେ ଯୋଉଟା ଆମେ କହୁଛେ ପବନ began to blow and along with the rain very large hailstones hailstone ମାନେ କଣ କୁଆପଥର ବଡ ବଡ କୁଆପଥର ବୁଝିଲା ଲାର୍ଜ ମାନେ ବଡ hailstone କୁଆପଥର ତେଣୁ ହଠାତ୍ ଜୋରରେ ପବନ ବହିଲା ଏବଂ ଜୋରରେ ପବନ ବହିଲା ଏବଂ ତା ସହିତ ବର୍ଷା ହଉଥିଲା ତା ସହିତ କଣ ହଉଥିଲା ନା ବଡ ବଡ ଯୋଉ କୁଆପଥର ପଡିଲା କୋଉଠି ନା ତା ଫିଲ୍ଡ ଉପରେ ଯୋଉ ଜାଗାରେ ସେ ଶସ୍ୟ କରିଥିଲା ମାନେ ଚାଷ କରିଥିଲା ଶସ୍ୟ ଯୋଉ ହେଇଥିଲା These truly did resemble new silver coins ଏବଂ ତାହା କେମିତି resemble ହେଲା କେମିତି resemble ହେଲା ନା these are କେମିତି resemble ହେଲା ନା silver coin ଭଳିଆ କେମିତି silver coins ଭଳିଆ ସେ resemble ହେଲା the boys exposing themselves to the rain ran out to collect the frozen pearls ତାହେଲେ ବଏଜ ମାନେ ଯୋଉମାନେ ଥିଲେ ସେମାନେ କଣ କଲେ ବାହାରକୁ ବାହାରିଲେ ଏକ୍ସପୋଜିଂ ସେମାନେ ଏକ୍ସପୋଜ କଲେ ସେମାନେ ଘର ଭିତରେ ଥିଲେ ଏକ୍ସପୋଜ ମାନେ କଣ ବାହାରକୁ ବାହାରିଲେ ମାନେ ସେମାନଙ୍କୁ ଦୃଶ୍ୟମାନ କରି ସେମାନେ କଣ ଗୋଟେ ଜିନିଷଟା ଏକ୍ସପୋଜ ହେଇଗଲା ମାନେ ଆମେ ତାକୁ ଦେଖେଇଦେଲେ ଏକ୍ସପୋଜ ହେଇଗଲା ତା ମାନେ ସେଟା the boys exposing themselves to the rain ran out to collect the କଲେ ଯୋଉ ଫ୍ରୋଜନ ପିଅଲ୍ସ ବା ଫ୍ରୋଜନ ପିଅଲ୍ସ ମାନେ କଣ ଏଟା କହିବା ଫ୍ରୋଜନ ମାନେ କଣ ଫ୍ରିଜ ଫ୍ରୋଜନ ଯୋଉ କହୁଛି ମାନେ ଯୋଉ ମୁକ୍ତା ବରଫ ମୁକ୍ତା ଯୋଉ କହୁଛୁ ଆମେ ହେଲା ବା ସେଇ କୁଆପଥର ଗୁଡାକ ସେଇ ଫ୍ରୋଜନ ପିଅଲ୍ସ ସହିତ କମ୍ପେୟାର କରାଯାଇଛି ହୋଲଷ୍ଟେନ୍ ଗୁଡାକ ଯୋଉ ଆମର କୁଆପଥର ଗୁଡାକ ତାକୁ କଲେକ୍ଟ କରିବା ବା ସଂଗ୍ରହ କରିବା ପାଇଁ ବଏଜ ମାନେ ବର୍ଷାକୁ ଦୌଡିଥିଲେ It is really getting bad now, exclaimed the man. ତାହେଲେ କିଏ ଏକ୍ସକ୍ଲେମ କଲା ନା ଲେଞ୍ଚ ଏକ୍ସକ୍ଲେମ କଲା ଚିତ୍କାର କଲା ଆଉଥରେ ପୁଣି ଯେ ଏ ବର୍ଷ ବହୁତ ଖରାପ ହେବାକୁ ଯାଉଛି ଆଇ ହୋପ ଇଟ୍ ପାସେସ୍ କୁଇକଲି ମୁଁ ଆଶା କରୁଛି କେମିତି ଇଟ୍ ଇଜ ରିଏଲି ଗେଟିଂ ବ୍ୟାଡ୍ ନାଉ ଦେଖ ଯେହେତୁ କୁଆପଥର ପଡିଲା ତାମାନେ କଣ ଶସ୍ୟ ନଷ୍ଟ ହବ ଯଦି ଅଳ୍ପ ସମୟ ପଡିବ ତାହେଲେ ନଷ୍ଟ ହବନି ତେଣୁ ସେଥିପାଇଁ ଲେଞ୍ଚ ଚିତ୍କାର କରି କହୁଛି ଯେ ବୋଧହୁଏ ବହୁତ ଖରାପ ହେବାକୁ ଯାଉଛି ମୁଁ ଆଶା କରୁଛି ଯେ ଏଇଟା ସଡନଲି ପାସ୍ ହେଇଯିବ ବା କୁଇକଲି ସଡନଲି ନୁହଁ କୁଇକଲି ପାସ୍ ହେଇଯିବ ମାନେ ବହୁତ ଜଲ୍ଦି କେମିତି ଏ ହେଲଷ୍ଟୋନ ବା ଏଇ ଯୋଉ କୁଆପଥର ପଡୁଛି ତା ପଡିବାଟା ବନ୍ଦ ହେଇଯାଉ ଇଟ୍ ଡିଡ୍ ନଟ୍ ପାସ୍ କୁଇକଲି କୁଇକଲି କଣ ହେଲା ପାସ୍ ହେଲା ନାହିଁ ଫର ଆନ୍ ଆୱାର ଦି ହେଲ୍ ରେନ୍ଡ ଅନ୍ ଦି କେତେ ସମୟ ଧରି ନା ଫର ଆନ୍ ଆୱାର 1 ଘଣ୍ଟା ଧରିକି ବର୍ଷା ହେବାରେ ଲାଗିଲା କୋଉ ବର୍ଷା ନା କୁଆପଥର ବର୍ଷା କୋଉଠି କୋଉଠି ବର୍ଷା ହେଲା ଫର ଆନ୍ ଆୱାର ଦି ହେଲ୍ ରେନ୍ଡ ଅନ୍ ଦି ହାଉସ ଘର ଉପରେ ଗାର୍ଡନ ଉପରେ ବଗିଚା ଉପରେ ହିଲ୍ ସାଇଡ୍ ଉପରେ ଦି କର୍ନଫିଲ୍ଡ ବା ଯୋଉ ଶସ୍ୟ କରିଥିଲା ଶସ୍ୟ ଜମି ଉପରେ ଏବଂ ଟୋଟାଲ ହୋଲ ଭ୍ୟାଲି ଉପରେ ମାନେ କହିବାକୁ ଗଲେ ମୋଟାମୋଟି ଭାବରେ ସବୁଆଡେ କଣ ହେଲା କୁଆପଥର ବର୍ଷିଲା ଦି ଫିଲ୍ଡ ୱାଜ ହ୍ୱାଇଟ୍ ଆଜ ଇ କଭର୍ଡ ୱିଥ୍ ସନ୍ ଏବଂ ଟୋଟାଲ ଫିଲ୍ଡ କଣ ହେଲା କେମିତି ଦେଖାଗଲା ନା ହ୍ୱାଇଟ୍ ଦେଖାଗଲା ଧଳା ଦେଖାଗଲା ସତେ ଯେମିତି ଏଗୁଡିକ ଲୁଣ ଦ୍ୱାରା କଭର ହେଇଯିବ କୂଅ ପଥର ଯଦି ଅତି ମାତ୍ରାରେ ପଡିବ ତାମାନେ କଣ ଲୁଣ ଭଳିଆ ଦେଖାଯିବ ନା କେମିତି ଦେଖାଯିବ ଟୋଟାଲ ହ୍ୱାଇଟ୍ ଦେଖାଯିବ ବୁଝିଲା ନଟ୍ ଏ ଲିଫ୍ ରିମେନ୍ ଅନ୍ ଦି ଟ୍ରିଜ୍ ଯେହେତୁ କୁଆପଥର ପ୍ରବଳ ବର୍ଷା ହେଲା ଏବଂ ଜମିରେ ସବୁଆଡେ କୁଆପଥର ରହିଲା ଜମିଗଲା କଭର ହେଇଗଲା ଟୋଟାଲ ତେଣୁ ଗୋଟେ ବି ଗଛରେ ନଟ୍ ଏ ଲିଫ୍ ରିମେନ୍ ଅନ୍ ଦି ଟ୍ରିଜ୍ ମାନେ ଗୋଟେ ବି ପତ୍ର କୌଣସି ଗଛରେ ରହିଲା ନାହିଁ ଦି କର୍ମ ୱାଜ ଟୋଟାଲି ଡିଷ୍ଟ୍ରଏଡ୍ ଡିଷ୍ଟ୍ରୟ ମାନେ କଣ ଧ୍ୱଂସ ଶସ୍ୟ ଟୋଟାଲ ଧ୍ୱଂସ ହୋଇଗଲା
The flowers were gone from the plants. जो ପ୍ଲାଣ୍ଟ ଗୁଡା ଥିଲା ସେ ପ୍ଲାଣ୍ଟ ଗୁଡାକରୁ ଫୁଲ ଗୁଡାକ ସବୁ କଣ ହେଲା ଝଡି ପଡିଲା। ଲେଞ୍ଚୋ soul was filled with sadness ଏବଂ ଲେଞ୍ଚୋର ଆତ୍ମା ମାନେ ଦୁଃଖରେ ଭରିଗଲା, ମାନେ ସେ ବହୁତ ଦୁଃଖୀ ହେଇଗଲା ଯେହେତୁ ତା ଶସ୍ୟ ନଷ୍ଟ ହେଇଗଲା ସେଥିପାଇଁ। when the storm had passed, ଯେତେବେଳେ storm ଟା ପଳେଇଲା, ଯେ ବାତ୍ୟାଟା ପଳେଇଲା, he stood in the middle of the field and said to his sons, ଯେତେବେଳେ ବାତ୍ୟାଟା ଶେଷ ହେଇଗଲା ତାପରେ ସେ ତାର ଜମିର ମଝି ଗଲା ବା ଫିଲ୍ଡର ମଝି ଗଲା ଏବଂ ମଝି ଯାଇକି ତା ପିଲାମାନଙ୍କୁ କହିଲା ଯେ ଏ ପ୍ଲେଗ ଅଫ ଲୋକଷ୍ଟସ୍, ଲୋକଷ୍ଟସ୍ ମାନେ ପଙ୍ଗପାଳ, ଯେଉଁମାନେ ଶସ୍ୟ ନଷ୍ଟ କରିଥାନ୍ତି, ଯୋଉ ପୋକମାନେ ବା ଯୋଉ କୀଟ ଗୁଡାକ ଶସ୍ୟ ନଷ୍ଟ କରିଥାନ୍ତି ତାକୁ କୁହନ୍ତି ଲୋକଷ୍ଟସ୍। ବୁଝିଲା, ଲୋକଷ୍ଟସ୍ ମାରିଦବ ଇମେଜ ଶୋ କରାଇଦେବି তুমি ଦେଖିପାରୁଥିବ ଏଠାରେ। ଲୋକଷ୍ଟସ୍ ମାନେ ଯୋଉ କୀଟ ଯୋଉମାନେ ଶସ୍ୟ ନଷ୍ଟ କରନ୍ତି। ସେ ଲେଞ୍ଚୋ ଫିଲ୍ଡ ମଧ୍ୟକୁ ଯାଇକି କହିଲା ଯେ କଣ କହିଲା, a plague of locusts would have left more than this. The hail has left nothing. This year will have no cost. ତାମାନେ ଯୋଉ ପଙ୍ଗପାଳ ମାନେ ସେମାନେ ଅବଶ୍ୟ କିଛି ଶସ୍ୟ ଛାଡିକି ଯାଇଥାନ୍ତି, କିନ୍ତୁ ଏଇ ଯୋଉ ହେଲଷ୍ଟ୍ରମ ଆସିଲା ବା ଏଇ ଯୋଉ ବାତ୍ୟାଟି ଆସିଲା, ବାତ୍ୟା ଟୋଟାଲ ସବୁ କିଛି ନେଇକି ପଡିଲା ଏବଂ ଏଇ ବର୍ଷ ଆମେ କୌଣସି ଶସ୍ୟ ପାଇବା ନାହିଁ। That night was a sorrowful one. Sorrowful one ବହୁତ ଦୁଃଖଦ, ବୁଝିଲା, ବହୁତ ଦୁଃଖଦ ରାତି ଥିଲା ସେଦିନ। all our work for nothing, ଯେତେ ଯାହା କାମ କରିଥିଲେ ସବୁ କିଛି ଧୂଳିସାତ ହେଇଗଲା। there was no one who can help us, there is no one who can help us, ଆମକୁ କେହି ସାହାଯ୍ୟ କରିବାକୁ ନାହାନ୍ତି। we will all go hungry this year, ଏବଂ ଏ ବର୍ଷ ଆମେ ଭୋକିଲା ରହିବା। ଏ କଥା କିଏ କହୁଛି, ଜାଣିଛ କହୁଛି। But in the hearts of all who lived in the solitary house, solitary ମାନେ କଣ, single ବା lonely, ଆମେ ଯୋଉ କହୁଛେ ହେଲା ଏକୁଟିଆ ଯୋଉ କହୁଛେ, କ୍ଲିୟର। ତେଣୁ ଯୋଉ ସଲିଟାରୀ ହାଉସଟା ଥିଲା, ଯୋଉ ସଲିଟାରୀ ହାଉସଟା ଥିଲା କୋଉଠି, at the crest of the low hill, in the middle of the valley, there was a single hill, କିନ୍ତୁ but the hearts of all who lived in the solitary house, ଯୋଉ ସେଇ ଏକୁଟିଆ ଘର, ସେଇ ଉପତ୍ୟକାରେ ଆଉ କାହା ଘର ନଥିଲା, କେବଳ ଲେଞ୍ଚର ଘର ଥିଲା। ସେଇ ଲେଞ୍ଚ ଯେହେତୁ ସେଇ ଘରେ ରହୁଥିଲା, ଏକୁଟିଆ ଘରେ ଯେତିକ ମେମ୍ବର ରହୁଥିଲେ ସେମାନଙ୍କର ଆଶା କଣ ଥିଲା ଯେ ଭଗବାନଙ୍କର ସାହାଯ୍ୟ ନବ, କେବଳ ଏଇ ଗୋଟିକ ସିଙ୍ଗଲ ଆଶା ଥିଲା ସେମାନଙ୍କର, ହେଲ୍ପ ଫ୍ରମ୍ ଗଡ୍। Don't be upset, don't be so upset, even though this seems like a total loss. Remember, no one dies of hunger. Upset ହୁଅନି, କିଛି ଡିଷ୍ଟର୍ବ ହୁଅନି। ଅପସେଟ ମାନେ କଣ, ଡିଷ୍ଟର୍ବ ବା କ୍ଳାନ୍ତ ହେଇଯିବା, ଚିନ୍ତାରେ ରହିବା, କୁହନ୍ତି ଅପସେଟ। ଅପସେଟ ହୁଅନି, ଯେତେବେଳେ ଦେଖାଗଲା ଯେ ଆମର ଟୋଟାଲ ଲସ୍ ହେଇଗଲା, ତ ମନେ ପକାଅ, no one dies of hunger, କେହି ଭୋକିଲା ଯାଏ ମରିନାହାନ୍ତି। That is what they say, no one dies of hunger. That was what they say, no one, that's what they say, no one dies of hunger। ଏହା କହିବା ଅର୍ଥ ହେଲା ଯେ no one ବା କେହି ବି ପିଲା ମରିନାହାନ୍ତି। All through the night, Lencho thought only of one hope, the God of the help of God, whose eyes as he had been instructed see everything, even what is deep in one's conscience। conscience ମାନେ କଣ, ବିବେକ ବା ଆମ ମାଇଣ୍ଡରେ ଯାହା ବି ଚାଲିଛି ହେଲା, conscience। Lencho ଦେଖ ହେଲେ all through the night, ଏବଂ ସେଇ ରାତିରେ Lencho କେବଳ ଚିନ୍ତା କଲା, ରାତିରେ କଣ ନିଦ ହେଇଥିବ କି, ଯଦି ଶସ୍ୟ ନଷ୍ଟ ହେଇଯାଇଛି ବର୍ଷେ ଯାକେ ସେମାନେ ଭୋକିଲା ରହିବେ, ଆଉ Lencho କଣ ଶୋଇପଡ଼ିବ କି ଆରାମସେ, ଶୋଇପାରିବନି। ତେଣୁ ସେ ରାତିରେ ଚିଆଁଇଛି ଏବଂ ଚିଆଁଇକି ରାତିରେ ଚିନ୍ତା କରୁଛି ଯେ ଆଉ କିଛି ଉପାୟ ନାହିଁ, ଭଗବାନ, କେବଳ ଭଗବାନ ଆମର ସାହାଯ୍ୟ, ଭଗବାନ ହିଁ ଆମକୁ ସାହାଯ୍ୟ କରିପାରିବେ। ଭଗବାନ ଯିଏକି ସବୁକିଛି, ତାଙ୍କ ଆଖି ସବୁକିଛି ଦେଖେ, ଏବଂ ସବୁକିଛି ହାଡ୍ ବିନ୍ ଇନଷ୍ଟ୍ରକ୍ଟେଡ୍, ସି ଏଭ୍ରିଥିଙ୍ଗ ସବୁ ଦେଖନ୍ତି, ଏବଂ ଜଣେ ମନରେ କଣ ଭାବୁଛି, ଧର ମୋ ମାଇଣ୍ଡରେ କଣ ଭାବୁଛି ସେ ଜିନିଷଟା ବି ଭଗବାନ ଜାଣିପାରନ୍ତି। ସେଥିପାଇଁ ତ ଆମେ ମନ୍ଦିରକୁ ଗଲେ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛେ ବା ହାତ ଯୋଡ଼ିକି ଆଖି
बुझी कि आमे जहाँ इच्छा थिबो आमे सेटा मागुचे भगवान को काहे कारण भगवान knows everything बुझिला लेंचो वाज एन ऑक्स ऑफ ए मैन लेंचो गोटे ऑक्स ऑफ ए मैन थिला बळद भलिया गोटे लोक थिला वर्किंग लाइक एन एनिमल इन द से ता जमी रे ता जमी गुडा करे ने पशु भलिया खटुथिला बट स्टिल ही न्यू हाउ टू राइट तथापि से मध्य जानिथिला कोन केमिति लेखा जाए द फॉलोइंग संडे माने नेक्स्ट संडे जो फॉलोइंग माने कोन जेतबे संडे आसिला तो आज मानकर गोटे दिन सप्ताह नेक्स्ट जेतबे संडे आसीबो रविवार आसीला द फॉलोइंग संडे माने नियर संडे जोटा वेल संडे एट ए डे ब्रेक जेतबे थिला हिसाब he began to write a letter which he himself would carry to town and place in the well it was nothing less than से गोटे लेटर लिखिला भगवान पाखु ମୁଁ ଲେଖିକି ସେ ଟାଉନକୁ ଗଲା ଟାଉନକୁ ଯାଇକି ସେ ମେଲ୍ ତାକୁ ପଠେଇଲା ଝିଲଟି Bagdevi himself would carry to town and place in the mail it was nothing less than a letter here but he wrote if you don't help me my family and ଦେଖ ତାପରେ କହିଦଉଛି ଲେନ୍ସୋ କ'ଣ ଲେଖିଲା ଫଲୋଇଂ ସନ୍ଡେ ଲେଖିଲା ଫଲୋଇଂ ସନ୍ଡେ ଆଟ୍ ଡେବ୍ରେକ୍ ସେ ଲେଖିଲା ଭଗବାନ ବାବୁ ଚିଠି ଲେଖିଲେ ଏବଂ ଲେଖିକି ସେ ଟାଉନକୁ ଗଲା ଟାଉନକୁ ଯାଇକି ସେଟା ମେଲ୍ ବକ୍ସରେ ପକେଇଦେଲା କ୍ଲିୟର ତାପରେ କ'ଣ ହେଲା ଗଡ୍ ସେ କ'ଣ ଲେଖିଥିଲା ସେଥିରେ ପିଢ଼ି ହେଉଛି କ୍ଲିୟର ଦେଖ ଲେଖିଥିଲା ଗଡ୍ ହି ରୋଟ୍ କ'ଣ ଲେଖିଲା ପ୍ରଥମେ ଲେଖିଲା ଗଡ୍ ଆମେ ଲେଖୁଛୁ ଯେମିତି ରେସ୍ପେକ୍ଟ ସାର୍ বা ডিয়র বিশ্বনাথ ডিয়র XYZ ଯାହା ନାମ ଲେଖୁଛେ ବା ডিଅର ଅମକ ଗଡ୍ ହି ରୋଟ୍ ଲେଖିଲା ଇଫ୍ ୟୁ ଡୋଣ୍ଟ ହେଲ୍ପ ମି ଯଦି ତୁମେ ମୋତେ ସାହାଯ୍ୟ କରିବ ନାହିଁ ମାଇ ଫ୍ୟାମିଲି ଆଣ୍ଡ ଆଇ ୱିଲ୍ ଗୋ ହଙ୍ଗରି ଆମେ ମୁଁ ଏବଂ ମୋର ପରିବାର ଏଇ ବର୍ଷ ଭୋକିଲା ରହିବୁ ଆଇ ନିଡ୍ ଏ 100 pesos peso ମିନ୍ ଲାଟିନ ଆମେରିକା କଣ୍ଟ୍ରିର କରେନ୍ସିକୁ କହନ୍ତି peso ଲାଇକ୍ ଆମେ ଯେମିତି କହୁଛେ ଇଣ୍ଡିଆର ରୁପିଜ୍ ତାପରେ ଆମେରିକାର ଯେମିତି ଆମେ କହୁଛେ US ଡଲାର ସେମିତି peso ହେଲା ଲାଟିନ ଆମେରିକା କଣ୍ଟ୍ରିର କରେନ୍ସି ଲେଖିଲା ଯେ ଆଇ ନିଡ୍ ଏ 100 pesos 100 peso ମୋ ଦରକାର ଇନ୍ ଅର୍ଡର ଟୁ ଶୋ ମାଇ ଫିଲ୍ଡ ଏଗାର ମାନେ ମୋ ଶୋ ମାନେ କ'ଣ ବୁଣିବା ମୋ ଫିଲ୍ଡ ବା ଜମିକୁ ପୁଣି ଥରେ ବୁଣିବା ପାଇଁ ମୋର 100 peso ଦରକାର ଆଣ୍ଡ ଟୁ ଲାଇଭ୍ ଅନଟିଲ୍ ଦି କ୍ରପ୍ କମ୍ସ ବିକଜ ଦି ହେଲଷ୍ଟର୍ମ ଏବଂ ଅନଟିଲ୍ ଦି କ୍ରପ୍ କମ୍ସ ଲେଖିଲା ଲେଖିଲା ଯେ ଭଗବାନ ଆପଣ କେବଳ ମୋତେ ସାହାଯ୍ୟ କରିପାରିବେ ଲେଖିନଥିଲା ଲେଖିଲା ଭଗବାନ ଯଦି ଆପଣ ମୋତେ ସାହାଯ୍ୟ ନ କରିବେ ମୁଁ ଏବଂ ମୋ ପରିବାର ଏ ବର୍ଷ ଭୋକିଲା ରହିବୁ ମୋର 100 peso ଦରକାର ଯାହାଦ୍ୱାରା କି ମୁଁ ମୋର ଜମିଟିକୁ ପୁଣି ଆଉଥରେ ବୁଣି ପାରିବି ଏବଂ ନୂଆ ଶସ୍ୟ ଆସିବା ପର୍ଯ୍ୟନ୍ତ ମୁଁ ବଞ୍ଚିପାରିବି କେତିକି ପଇସାରେ 100 pesoରେ କାରଣ ହେଲଷ୍ଟର୍ମ ହେଲା ଏମିତି ଜୋରରେ ମୋ ଶସ୍ୟ ନଷ୍ଟ ହେଇଗଲା ଯାହା ବି ହେଇଥିଲା ତା ସହିତ ସେ ଲେଖିଲେ ଆଉ କ'ଣ ଗୋଟେ ଗୋଟେ ମଧ୍ୟ ଯାହା ବି ଆମେ ପୂର୍ବରୁ ପଢ଼ିଲେ ବା ଶସ୍ୟଟା କେମିତି ନଷ୍ଟ ହେଲା ସେସବୁ କିଛି ବର୍ଣ୍ଣନା କଲା ହି ରୋଟ୍ ଟୁ ଗଡ୍ ଅନ୍ ଦି ଏନଭଲପ ଏବଂ ଯୋଉ ଏନଭଲପ ଥିଲା ଯୋଉ ଲଫାଫା ଥିଲା ଏନଭଲପଟା ଯୋଉ ଥିବ ଏମିତି ହେଲା କ୍ଲିୟର ଏନଭଲପ ଆ ପଛପଟେ କ'ଣ ଲେଖା ହବ ଫ୍ରମ୍ ଆଉ ଟୁ ଲେଖା ହବ ଫ୍ରମ୍ ଆଉ ଟୁ ତେଣୁ ଟୁ ଜାଗାରେ ଲେଖିଲା କ'ଣ ଟୁ ଗଡ୍ ଲେଖିକି ପୁଟ୍ ଦି ଲେଟର ଇନସାଇଡ୍ ଏଇ ଲଫାଫା ଭିତରେ ତା ଲେଟରଟାକୁ ପୁରେଇଦେଲା ଏବଂ ଷ୍ଟିଲ୍ ଟ୍ରବଲ୍ଡ ୱେଣ୍ଟ ଟୁ ଟାଉନ୍ ଏବଂ ତଥାପି ଟ୍ରବଲ୍ ଥିଲା ଟ୍ରବଲ୍ ସତ୍ତ୍ୱେ ସେ ଟାଉନକୁ ଗଲା ଆଟ୍ ଦି ପୋଷ୍ଟ ଅଫିସ୍ ହି ପ୍ଲେସ୍ଡ ଏ ଷ୍ଟାମ୍ପ ଅନ୍ ଦି ଲେଟର ପୋଷ୍ଟ ଅଫିସ୍ ଗଲେ ଆମେ ଗୋଟେ ଷ୍ଟାମ୍ପ ଲଗାଇବା ପ୍ରଥମେ ତାପରେ ଷ୍ଟାମ୍ପ ଲଗାଇଲା ଲେଟର ଉପରେ ଏବଂ ସେ ମେଲ୍ ବକ୍ସରେ କ'ଣ କଲା ତାକୁ ପକେଇଦେଲା one of the employees who was a postman and also helped at the post office went to his boss laughing heartily and showed him the letter to God ତାହେଲେ ଲେଞ୍ଚୋ କାମ ସରିଲା ଯେ ଲେଞ୍ଚୋ ଚିଠି ମେଲ୍ ବକ୍ସରେ ପକେଇକି ପଳେଇ ଆସିଲା ତାପରେ କ'ଣ ହେଲା ସେ ଯୋଉ ପୋଷ୍ଟ ଅଫିସର ଜଣେ କର୍ମଚାରୀ
ଯିଏ କି ଜଣେ ପୋଷ୍ଟମ୍ୟାନ୍ ଅଟନ୍ତି ଏବଂ ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର କାମରେ ସାହାଯ୍ୟ କରନ୍ତି। ସେ ହସି ହସିକା ତାଙ୍କ ବସ୍ ପାଖକୁ ଗଲେ। ପୋଷ୍ଟ ଅଫିସରେ ଜଣେ ବଡ଼ ସାର୍ ଥିବେ, ବୁଝୁଛନ୍ତି, ବା ବସ୍ ଥିବେ। ତାଙ୍କ ପାଖକୁ ପୁରା ହୃଦୟର ସହିତ ପୁରା ହସି ହସିକା ଜୋରରେ ସେ ଗଲେ ଏବଂ ତାଙ୍କ ବସ୍ ସେ ଦେଖିଲେ ସେ ଲେଟରଟାକୁ, ଯୋଉ ଲେଞ୍ଚ ଭଗବାନ ପାଖକୁ ଯୋଉ ଚିଠିଟି ଲେଖିଥିଲା ତାକୁ ଦେଖାଇଲେ। ନେଭର ଇନ୍ ହିଜ୍ କ୍ୟାରିୟର ଆଜ୍ ଏ ପୋଷ୍ଟମ୍ୟାନ୍ ହାଡ୍ ହି known that address। ତେଣୁ ତାଙ୍କ କ୍ୟାରିୟରରେ, ବୁଝିଲା, ତାଙ୍କେ ପୋଷ୍ଟମ୍ୟାନ୍ ଥିବା କ୍ୟାରିୟରରେ ଯୋଉ ଆଡ୍ରେସ ସେ ଲେଖିଥିଲେ ଟୁ ଗଡ୍, ସେଇ ଆଡ୍ରେସଟା ସେ ଜାଣିନଥିଲେ। ଦି ପୋଷ୍ଟମାଷ୍ଟର ଏ ଫ୍ୟାଟ୍ ଆମିଏବଲ୍ ଫେଲୋ। ଆମିଏବଲ୍ ମାନେ କଣ? ଫ୍ରେଣ୍ଡଲି, ମାନେ ମିଶାଳିଆ ଲୋକ ଆମେ ଯୋଉ କହୁଛେ ହେଲା। ପୋଷ୍ଟମାଷ୍ଟର ଜଣେ କେମିତି ଥିଲେ? ପୋଷ୍ଟମ୍ୟାନ୍ ନେଇକି କାହାକୁ ଦେଖେଇଲା? ତାଙ୍କ ବସ୍ ମାନେ ପୋଷ୍ଟମାଷ୍ଟର ଦେଖେଇଲା। ପୋଷ୍ଟମାଷ୍ଟର କେମିତି ଥିଲେ? ଏ ଫ୍ୟାଟ୍ ଆମିଏବଲ୍। ଆମିଏବଲ୍ ମାନେ ଫ୍ରେଣ୍ଡଲି ବା ମିଶାଣିଆ, ବୁଝିଲା, ମିଶାଣିଆ ବ୍ୟକ୍ତି ଥିଲେ। ଜଣେ ସେ ମାନେ ମୋଟା ହେଇକି ଏବଂ ଫ୍ରେଣ୍ଡଲି ଲୋକ ଥିଲେ ସେ, କ୍ଲିୟର। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ। ସେ ମଧ୍ୟ ହସି ହସି ତାଙ୍କ ପେଟ କଣ ହେଲା, ପେଟ କଣ ହେଲା ମାନେ ବହୁତ ହସିଲେ ଆଉ। ବଟ୍ almost immediately he turned serious and tapping the letter on his desk commented, "What faith? I wish I had the faith of the man who wrote this letter, starting up a correspondence with God." ତାପରେ କଣ ହେଲା ନା ହ୍ୱାଟ ଫେଥ୍, ତାପରେ ଦେଖ ପୋଷ୍ଟମ୍ୟାନ୍ ନେଇକି ପୋଷ୍ଟମାଷ୍ଟରକୁ ଦେଖିଲି ଚିଠି, ମାନେ ତାଙ୍କ ବସ୍ କିଏ ଥିଲା? ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ଜଣେ ମାନେ ମୋଟା ହେଇକି ଜଣେ ମିଶାଣିଆ ଲୋକ ଥିଲେ ବା ଫ୍ରେଣ୍ଡଲି ଫ୍ୟାଟ୍ ଆଉ ଆମିଏବଲ୍ ଲୋକ ଥିଲେ। ତାଙ୍କୁ ଯେତେବେଳେ ଲେଖିଲେ ସିଏ ମଧ୍ୟ ହସି ହସି ସେ ଗଢିଲେ। କିନ୍ତୁ ଯେତେବେଳେ ପଢି ପଢିକା ଇମିଡିଏଟଲି ଗୋଟେ ସେଣ୍ଟେନ୍ସ ପଢିଲା ବେଳେ ବା ପଢି ପଢିକା ଲେଟରଟିକୁ ସେ ସିରିୟସ୍ ହେଇଗଲେ ଏବଂ କମେଣ୍ଟ ଡେସ୍କ ଉପରେ ରଖିଦେଲେ, ସେଇ ଯୋଉ ଟେବୁଲ ଉପରେ ରଖିଦେଲେ ଚିଠିଟାକୁ। ପୁରା ସିରିୟସ୍ ହେଇଗଲେ। ସିରିୟସ୍ ହେଇକି ଦେଖ କମେଣ୍ଟ କଲେ, ହ୍ୱାଟ ଫେଥ୍, କେତେ ବିଶ୍ୱାସ। ମୁଁ ଆଶା କରୁଛି, ଆଇ ୱିଶ୍, ମୁଁ ଆଶା କରୁଛି ଯେ ଯେ ଲେଞ୍ଚୋ ବା ଯୋଉ ଲୋକଟି ଲେଖିଛି ଲେଟରଟି ତା ଭଳିଆ ମୋର ହେଲେ ବିଶ୍ୱାସ ଥାନ୍ତା। ଷ୍ଟାର୍ଟିଂ ଅଫ୍ ଏ କରେସ୍ପଣ୍ଡେନ୍ସ ୱିଥ୍ ଗଡ୍। ଏବଂ ଗୋଟେ କରେସ୍ପଣ୍ଡେନ୍ସ ଗଡଙ୍କ ସହିତ ସେ ଚଳିଲା। କରେସ୍ପଣ୍ଡେନ୍ସ ମାନେ କଣ? ଆନ୍ ଆକ୍ଟ ଅଫ୍ ରାଇଟିଂ ଲେଟର, ବୁଝିଲା, ଆନ୍ ଆକ୍ଟ ଅଫ୍ ରାଇଟିଂ ଲେଟର୍ସ, କରେସ୍ପଣ୍ଡେନ୍ସ। କରେସ୍ପଣ୍ଡେନ୍ସରେ ବି ଆହୁରି ମିନିଂ ଅଛି, ଏଠି ହବ ଆକ୍ଟ ଅଫ୍ ରାଇଟିଂ ଲେଟର୍ସ। So in order not to shake the writer's faith in God, the postmaster came up with an idea, answer the letter। ତେଣୁ ଯେହେତୁ ଲେଞ୍ଚ ଲେଖିଥିଲା ଚିଠିଟା, ତେଣୁ ତାର ବିଶ୍ୱାସଟାକୁ ଭଗବାନଙ୍କ ଉପରୁ ନ ଭାଙ୍ଗିବା ପାଇଁ ପୋଷ୍ଟମାଷ୍ଟର କଣ କଲେ? ତାଙ୍କର ଗୋଟେ ଆଇଡିଆ ଆସିଲା ଯେ ଲେଞ୍ଚର ଚିଠିର ରିପ୍ଲାଏ ଦେବେ। But when we opened it, it was evident that to answer it he needed something more than goodwill, ink and paper। କିନ୍ତୁ ଯେତେବେଳେ ସେ ଚିଠିଟାକୁ ଓପନ ମାନେ but when he opened it, it was evident, ଏବଂ ଏହା ଏଭିଡେଣ୍ଟ କରୁଥିଲା ଯେ ଚିଠିଟାକୁ ଆନ୍ସର ଦେବାକୁ ହେଲେ କେବଳ ଭଲ ଇଚ୍ଛା, ଇଙ୍କି, ଇଙ୍କି ମାନେ କଣ? ଯୋଉଥିରେ ଲେଖା ହଉଛି ସେତେବେଳେ ଇଙ୍କରେ ଲେଖା ହଉଥିଲା, ଆଉ ପେପର ଛଡା ଆଉ କିଛି ଏକ୍ସଟ୍ରା ଦରକାର। ଏକ୍ସଟ୍ରା କଣ ଦରକାର? 100% ଦରକାର, ସେ ଲେଖିଛି। But he stuck to his resolution. He asked for money from his employees। ସେ ତାଙ୍କ ରେଜୁଲେସନ ବା ସେ ଯାହାବି କଥା କହିଥିଲେ, ବୁଝିଲା, ରେଜୁଲେସନ ମାନେ କଣ? ଏ ଫାର୍ମ ଡିସିସନ। ଯେହେତୁ ସେ ଡିସିସନ ନେଇଥିଲେ ଗୋଟେ ଫାର୍ମ ମାନେ କଣ? ଷ୍ଟ୍ରଙ୍ଗ ଡିସିସନ, କ୍ଲିୟର। ତେଣୁ ତାଙ୍କ ରେଜୁଲେସନ ବା ଯାହାବି ସେ ଫାର୍ମ ଡିସିସନ ନେଇଥିଲେ ବା ଯୋଉ ଦୃଢ ସଂକଳ୍ପ ନେଇଥିଲେ ସେ ଚିଠିର ରିପ୍ଲାଏ ଦେବେ, ସେଥିପାଇଁ ସେ ତାଙ୍କ ଶପଥ ବା ତାଙ୍କ ପ୍ରତିଜ୍ଞାରେ ସେ ଷ୍ଟକ୍ ରହିଲେ ଏବଂ he asked for money from his employees। ତାଙ୍କ ଏମ୍ପ୍ଲୟିଜ ମାନଙ୍କ ଠାରୁ ଟଙ୍କା କିଛି ଆଣିବା ପାଇଁ କହିଲେ, ଆଣିଲେ ମଧ୍ୟ। ଏବଂ he himself gave part of his salary। ଏବଂ ତାଙ୍କ ସାଲାରୀରୁ କିଛି ଦର ମାନେ ଟଙ୍କା ମଧ୍ୟ ବା କିଛି ପେସୁ ମଧ୍ୟ ଦେଲେ। and several friends of his were obliged to give something for an act of charity। ଏବଂ ତାଙ୍କର ସାଙ୍ଗମାନେ ଚାରିଟି, ଚାରିଟି ମାନେ କଣ? ଯୋଉ ଦାନ କରିଥାନ୍ତି ଚାରିଟିରେ, ବୁଝୁଛନ୍ତି, ଗୋଟେ ଚାରିଟି ଥିଲା, ସେଥିରୁ ମଧ୍ୟ କିଛି ଆଣିଲେ। କୋଉଠୁ କୋଉଠୁ ନା ଫର ଆନ୍ ଆକ୍ଟ ଅଫ ଚାରିଟି, ଚାରିଟି ପାଇଁ ଚାରିଟି, ତାପରେ ହେଲା ତାଙ୍କ ନିଜ ସାଲାରୀ ଏବଂ ତାଙ୍କ ଏମ୍ପ୍ଲୟିଜ୍ ଏବଂ
ତାଙ୍କର କିଛି ସେଭରାଲ ଫ୍ରେଣ୍ଡସ୍ ଆଣିକି ପେସୋ ଆଣିକି ଲେଟରରେ ରଖିଲେ। ଓକେ, ଇଟ୍ ୱାଜ୍ ଇମ୍ପସିବଲ୍ ଫର୍ ହିମ୍ ଟୁ ଗାଦର ଟୁଗେଦର ଦି 100 pesos, କିନ୍ତୁ ସେ 100 ପେସୋ ଗାଦର କରିବା ପାଇଁ ତାଙ୍କ ପକ୍ଷରୁ ସମ୍ଭବ ନଥିଲା। So he was able to send the farmer only a little more than half, ତେଣୁ ସେ little more than half ମାନେ କ'ଣ, ମାନେ ଅଧାରୁ ଅଧିକ, ଅଧାରୁ ଅଧିକ ପେସୋ ସେ ସଂଗ୍ରହ କରିପାରିଥିଲେ ଏବଂ 100 ପେସୋ ସେ ସଂଗ୍ରହ କରିପାରିଥିଲେ। 100 ପେସୋ ଏକାଠି କରିବା ବା ଗାଦର କରିବା ତାଙ୍କ ପକ୍ଷେ ଇମ୍ପସିବଲ୍ ବା ଅସମ୍ଭବ ହୋଇ ପଡ଼ିଥିଲା। He put the money in an envelope addressed to Lencho, ଏବଂ ସେ ଏନଭଲପ ଭିତରେ ସେ ଟଙ୍କା ରଖିଲେ ଏବଂ ଆଡ୍ରେସ୍ କରିଦେଲେ କାହାକୁ, ଲେଞ୍ଚୋକୁ, ମାନେ ଲେଖିଦେଲେ ଟୁ ଜାଗାରେ ଲେଞ୍ଚୋ, and with it letter containing only a single word as a signature of God. କଣ୍ଟେଣ୍ଟ ମାନେ କ'ଣ, ଦେଖିଲେ ସେଠି କଣ୍ଟେଣ୍ଟ ମାନେ ସାଟିସ୍ଫାକ୍ସନ, କଣ୍ଟେଣ୍ଟ କଣ୍ଟେଣ୍ଟ ମାନେ ଦେଖ ଇଂଲିଶ ହେଲେ କଣ୍ଟେଣ୍ଟ ମାନେ କ'ଣ, କଣ୍ଟେଣ୍ଟ କରିବା। ମୁଁ କହିବି ନୁକା ଦି ଦେଖ ଦି ଏନଭଲପ କଣ୍ଟେନ୍ସ 70 pesos, ତାମାନେ କ'ଣ, ସେଇ ଲଫାଫାଟା ବା ସେଇ ଏନଭଲପ ଏତିକି କଣ୍ଟେଣ୍ଟ କରୁଛି ନା 70 pesos କଣ୍ଟେଣ୍ଟ କରୁଛି, ତାମାନେ 70 peso ଅଛି, ବୁଝୁଛ ନା। ତେଣୁ ତାପରେ ସେଇ ଯୋଉ ଲେଟରଟାରେ ବୁଝିପାରୁଛ ନା କି, ଦେଖ ଏଟା ଥିଲା ତାଙ୍କର ଏନଭଲପ, ଏଇ ଏନଭଲପରେ ସେ 70 ଦେଖ 70 pesos ପୁରେଇଥିଲେ ବୋଲି ଲାଷ୍ଟକୁ ଆମେ ଜାଣିବା ମାତ୍ର କହିଥିଲି। ସେ ଲିଟିଲ ମୋର ଦେନ୍ ହାଫ ପେସୋ ସେ ଭିତରେ ରଖିଲି ପେସୋ, କ୍ଲିୟର। ଏବଂ ଯୋଉ ଚିଠିଟା ଥିଲା ସେ ଚିଠିରେ କ'ଣ ଲେଖିଥିଲେ ନା ଗଡ୍ ଲେଖିଥିଲେ, ଆଉ କିଛି ଲେଖିନଥିଲେ, ବୁଝିଲେ, ଆଉ କିଛି ଲେଖିନଥିଲେ, କେବଳ ଗଡ୍ ଲେଖିଲେ ଏବଂ ଯେତିକି ପେସୋ ସେ ସଂଗ୍ରହ କରିଥିଲେ ଲିଟିଲ ମୋର ଦେନ୍ ହାଫ ତାକୁ ପୁରେଇଦେଲେ ସେଇ ଲେଟର ଭିତରେ, କ'ଣ ହେଲା, ଯୋଉ ଲେଟର ବସିବା ଯୋଉ ଏନଭଲପ ଭିତରେ ପୁରେଇଦେଲେ। କ'ଣ ପୁରେଇଲେ ନା ଲେଟରରେ ଲେଖା ହେଇଥିଲା ଗଡ୍ କେବଳ, ଏବଂ ଯେତିକି ପେସୋ ସେ ଲିଟିଲ ମୋର ଦେନ୍ ହାଫ ପେସୋ ଯୋଉ ସେ ସଂଗ୍ରହ କରିଥିଲେ ତାକୁ ସେ ସେଇ ଲଫାଫା ଭିତରେ ପୁରେଇଦେଲେ, କ'ଣ ହେଲା। The following Sunday, Lencho came a bit earlier than usual to ask if there was a letter for him. The following Sunday, এই ସଣ୍ଡେରେ ମାନଙ୍କର ଲେଖିଲା, ତାର ନେକ୍ସଟ ସଣ୍ଡେରେ ସେ କ'ଣ କଲା, ସେ ଆସିଲା ଜଲ୍ଦି ଜଲ୍ଦି ପଳେଇ ଆସିଲା ପୋଷ୍ଟ ଅଫିସ ପଚାରିବା ପାଇଁ ଯେ ତା ନାଁରେ କୌଣସି ଚିଠି ଆସିଛି କି। It was the postman himself who handed the letter to him, while the postmaster, expressing the contentment of a man who has performed a good deed, looked on from his। ତେଣୁ ଯୋଉ ଦେଖ ଏଠାରେ ଗୋଟେ ୱାର୍ଡ ଦେଖ, କଣ୍ଟେଣ୍ଟମେଣ୍ଟ ମାନେ କଣ୍ଟେଣ୍ଟ ମାନେ କ'ଣ, ସାଟିସ୍ଫ୍ୟାକ୍ସନ, ସାଟିସ୍ଫାଇ ହେଇଯିବା ବା ସାଟିସ୍ଫ୍ୟାକ୍ଟରି କହିପାରିବା, ସନ୍ତୁଷ୍ଟ ହେଇଯିବା ଯୋଉ କହୁଛେ ହେଲା। ତେଣୁ ଫଲୋଇଂ ସଣ୍ଡେରେ ଲେଞ୍ଚୋ ଜଲ୍ଦି ଜଲ୍ଦି ପଳେଇ ଆସିଛି, କାଳେ ତା ନାଁରେ କିଛି ଚିଠି ଆସିଛି ବୋଲି ପୋଷ୍ଟ ଅଫିସକୁ ପଳାଇଲା। ଏବଂ ପୋଷ୍ଟ ଅଫିସ ଯେତେବେଳେ ଆସିଲା, ପୋଷ୍ଟ ଅଫିସରେ ପୋଷ୍ଟ ମ୍ୟାନ୍ ଜଣକ ନିଜେ ନିଜେ ତାଙ୍କୁ ଚିଠିଟି କ'ଣ କଲେ ଦେଲେ। him while the postmaster expressing the contentment of a man, contentment ମାନେ କ'ଣ, satisfaction of a man who has performed a good deed, ଯାହାର good deed ମାନେ ଭଲ ଉଦ୍ଦେଶ୍ୟ ରହିଥିଲା, look on from his office, ତାଙ୍କ ଅଫିସରୁ ପୋଷ୍ଟମାଷ୍ଟର କିଛି ଦେଖୁଥିଲେ, କିଛି ମାନେ ଏକ୍ସପିରିଏନ୍ସ କରୁଥିଲେ, ଯେ ମାନେ ଏକ୍ସପିରିଏନ୍ସ କରିକି ସେଟା ସନ୍ତୁଷ୍ଟି ତାଙ୍କୁ ମାନେ ଲାଗୁଥିଲା କାହାକୁ, ବୁଝିବାକୁ ଚେଷ୍ଟା କରା ଆଉଥରେ କହୁଛି। ଲେଞ୍ଚୋ ଆସିଲା ଅଫିସ କି, ଫଲୋଇଂ ସଣ୍ଡେରେ ଚିଠି ଆସିଛି କି ନାହିଁ ପଚାରିବା ପାଇଁ। ପୋଷ୍ଟ ମ୍ୟାନ୍ ଜଣକ ଗଲେ, ନିଜେ ଯାଇକି ଲେଞ୍ଚୋକୁ ଚିଠିଟା ହ୍ୟାଣ୍ଡ ଓଭର କଲେ, ଏବଂ ସେଇ ସମୟରେ ଯେହେତୁ ପୋଷ୍ଟ ମାଷ୍ଟର କଲେକ୍ଟ କରିକି ରିପ୍ଲାଏ ଦେଇଥିଲେ ଚିଠିର, ଏବଂ ସେଇ ଭିତରେ କିଛି ପେସୋ ଲଫା ଭିତରେ ପୁରେଇକି ଦେଇଥିଲେ, ସେଥିପାଇଁ ସେ ତାଙ୍କ ଅଫିସରୁ ସେଟା ଦେଖୁଥିଲେ। ଅଫିସଟା ନିଶ୍ଚିତ ଭାବରେ ଏଠି ଥିଲେ, ସେ ଯଦି ଏଠି ଦଉଥିବ ନିଶ୍ଚିତ ଭାବରେ ଦେଖାଯିବ, ଖୋଲା କଥା, ବୁଝିପାରୁଛ ନାହିଁ। ଗୋଟେ ରୁମଟା ଗୋଟେ ଅଫିସ, ନିଶ୍ଚିତ ଭାବରେ ପୋଷ୍ଟମ୍ୟାନ୍ ଦେଲା ବେଳେ ମୁଁ ଦେଖିବି ନା ନାହିଁ, ଦେଖି ପୋଷ୍ଟମାଷ୍ଟର ଦେଖୁଥିଲେ ଏବଂ ସେଟା ସେ ଏକ୍ସପିରିଏନ୍ସ କରୁଥିଲେ ଏବଂ ତାଙ୍କୁ ବହୁତ ସନ୍ତୁଷ୍ଟି ଲାଗୁଥିଲା ବା ଖୁସି ଲାଗୁଥିଲା କାହାକୁ, ପୋଷ୍ଟମାଷ୍ଟର ଜଣଙ୍କୁ। ଲେଞ୍ଚୋ showed not the slightest surprise on seeing the money, କିନ୍ତୁ ଲେଞ୍ଚୋ ଯେତେବେଳେ ଲଫାଫା ଖୋଲିଲା ଏବଂ ଟଙ୍କା ଦେଖିଲା ବା ପେସୋ ଦେଖିଲା, ସେ ଖୁସି ହେଲା ନାହିଁ, କିଛି ଏକ୍ସପ୍ରେସନ ବା ମାନେ ସରପ୍ରାଇଜ ମଧ୍ୟ ହେଲା ନାହିଁ। ସଚ୍ ୱାଜ୍ ହିଜ୍ କନଫିଡେନ୍ସ, ତାର ସେଟା କନଫିଡେନ୍ସ ଥିଲା, ମାନେ ନିଜ ଉପରେ ବିଶ୍ୱାସ ଥିଲା। ବଟ୍ ହି ବିକେମ୍ ଆଙ୍ଗ୍ରି ହ୍ୱେନ୍ ହି କାଉଣ୍ଟେଡ୍ ମନି, ହ୍ୱେନ୍ ଯେତେବେଳେ
when Lencho counted the money, Lencho ଟଙ୍କା କୁ କାଉଣ୍ଟ କଲା, he became angry, ସେ ରାଗିଗଲା। God could not have made a mistake, nor could he have denied Lencho what he had requested। ତେଣୁ ଭଗବାନ ଜମାରୁ କେବେ ଭୁଲ କରିବେ ନାହିଁ ଏବଂ ଲେଞ୍ଚୋ ଯାହା ବି କହିଥିଲା ସେଇଟା କେବେ ତା ରିକ୍ୱେଷ୍ଟକୁ କେବେ ବି ସେ ଭାଙ୍ଗିବେ ନାହିଁ। ଏ ଜିନିଷଟା କିଏ ଭାବିଲା, ମାନେ ଲେଞ୍ଚୋ ରାଗିକି ଏ ଜିନିଷଟା ସେ ଭାବିଲା ଆଉ କଣ। Immediately Lencho went up to the window to ask for paper and ink। ତାପରେ ଲେଞ୍ଚୋ immediately ୱିଣ୍ଡୋ ବା ଝରକା ପାଖକୁ ଗଲା, କୋଉଥିପାଇଁ ନା ପେପର ଆଉ ଇଙ୍କ ପାଇଁ। on the public writing table he started to write। ଏବଂ ପବ୍ଲିକ ରାଇଟିଂ ଟେବୁଲରେ ସେ ଲେଖିବା ଆରମ୍ଭ କଲା। with much wrinkling of his brow caused by the effort he had to make to express his ideas। ଏବଂ ଯେତେବେଳେ ସେ ଚିଠି ଲେଖୁଥିଲା ତା ଯୋଉ ବ୍ରୋ ଗୁଡାକ କେମିତି ହଉଥିଲା ନା ରିଙ୍କଲିଂ ହଉଥିଲା। କାରଣ ଦେଖ ଯେତେବେଳେ ତୁମେ କୌଣସି ଗୋଟେ କାମ କରୁଥିବ ୱିଥ୍ ୟୁର ଏଫର୍ଟସ୍, ମାନେ ତୁମେ ବହୁତ ଏଫର୍ଟ ଲଗେଇକି ଯେତେବେଳେ କୌଣସି କାମ କରୁଥିବ ସେତେବେଳେ ଦେଖିବ ତୁମ ଆଖି ଯୋଉ ବ୍ରୋ ଗୁଡାକ ଏମିତି କିଛି ରହିଥିବ, ବୁଝିଲା, ଇପୋସନ ରହିକି ଏବଂ ରିଙ୍କଲିଂ ହଉଥିବ। ତେଣୁ ଲେଞ୍ଚର ମଧ୍ୟ ସେମିତି ୱିଥ୍ ମଚ୍ ରିଙ୍କଲିଂ ଅଫ୍ ହିଜ୍ ବ୍ରୋ, ଯୋଉଟା କି ଦେଖାଉଥିଲା କଣ, ଯେହେତୁ ତା ବ୍ରୋ ଗୁଡାକ ରିଙ୍କଲିଂ ହଉଥିଲା ସେଇଟା ଦେଖାଉଥିଲା ଯେ କେତେ ଏଫର୍ଟରେ ସେ ବା କେତେ ଏକ୍ସପ୍ରେସ କରିକି ସେ ତାର ଚିଠିଟାକୁ ଲେଖୁଛି, ମନେ ହେଲା। when he finished, ଯେତେବେଳେ ସେ ଚିଠି ଲେଖିବା ଶେଷ କରିଦେଲା, he went to the window to buy a stamp which he licked and then affixed to the envelope with a blow of his fist। ତାହେଲେ ଯେତେବେଳେ ତାର ଚିଠି ଲେଖା ଶେଷ ହେଇଗଲା, ସେ ଝରକା ପାଖକୁ ପୁଣି ଗଲା, ଗୋଟେ ଷ୍ଟାମ୍ପ କିଣିଲା ଏବଂ ସେଇ ଷ୍ଟାମ୍ପଟାକୁ ସେ ଲିଫ୍ଟ କରିଦେଲା ଏବଂ ଆଫିସ କରିଦେଲା ସେଇ ଏନଭଲପ ଉପରେ with a blow of fist, with a blow of his fist। ସେଇ କୋଉଥିରେ ନା ବ୍ଲୋ ଅଫ୍ ହିଜ୍ ଫିଷ୍ଟରେ ତାକୁ ଲଗେଇକି କଣ କଲା, ସେଇ ଚିଠି ଯୋଉ ଏନଭଲପ ଉପରେ ଷ୍ଟାମ୍ପଟାକୁ ଲଗେଇଲା। the moment the letter fell into the mailbox the postmaster went to open it। ଏବଂ ଯେତେବେଳେ ସେ ଏବଂ ତାପରେ କଣ କରିବ, ନିଶ୍ଚିତ ଭାବରେ ସେ ତାକୁ ମେଲ୍ ବକ୍ସରେ ପକେଇବ ଏବଂ ଯେତେବେଳେ ସେ ମେଲ୍ ବକ୍ସରେ ପକେଇଲା ପୋଷ୍ଟମାଷ୍ଟର ୱେଣ୍ଟ ଟୁ ଓପନ ଇଟ୍, ଏବଂ ପୋଷ୍ଟମାଷ୍ଟର ଗଲେ ଏବଂ ଯାଇକି ତାକୁ ଓପନ କଲେ। ଧର ପୋଷ୍ଟମାଷ୍ଟର ଗଲେ, ବୁଝିଲା, କିନ୍ତୁ ଯେତେବେଳେ ଫାଷ୍ଟ ଲେଟରଟା ଦେଖିଥିଲେ ପ୍ରଥମ ଥର କିଏ ଓପନ କରିଥିଲା ଯାଇକି ପୋଷ୍ଟମ୍ୟାନ, କିନ୍ତୁ ଏଥରକ ପୋଷ୍ଟମାଷ୍ଟର ସେଇ ଲେଟରଟାକୁ ଓପନ କଲେ ଏବଂ ଇଟ୍ ସେଡ୍ ଗଡ୍ ଅଫ୍ ଦି ମନି ଦ୍ୟାଟ୍ ଆଇ ଆସ୍କ୍ଡ ଫର। ଇଟ୍ ସେଡ୍ ମାନେ କଣ, ଲେଞ୍ଚୋ ସେଡ୍ ବା ଲେଞ୍ଚୋ ଲେଖିଥିଲା, ଲେଞ୍ଚୋ ରୋଟ୍ ବା ଲେଞ୍ଚୋ ହାଡ୍ ରିଟିନ୍, ଲେଞ୍ଚୋ ଲେଖିଥିଲା, କଣ ଲେଖିଥିଲା ନା ଗଡ୍ ଭଗବାନ ଅଫ୍ ଦି ମନି, ଅଫ୍ ଦି ମାନେ କଣ, ଖଣ୍ଡ ପଇସା ମାଗିଥିଲା, ଦ୍ୟାଟ୍ ଆଇ ଆସ୍କ୍ଡ, ଯେତିକି ଟଙ୍କା ମୁଁ ମାଗିଥିଲି ଓନ୍ଲି 70 pesos ରିଚ୍ଡ ମି, କେବଳ 70 ପେସୋ ମୋ ପାଖରେ ପହଞ୍ଚିଛି। ସେଣ୍ଡ ମି ଦି ରେଷ୍ଟ ସିନ୍ସ ଆଇ ନିଡ୍ ଇଟ୍ ଭେରି ମଚ୍, ମତେ ରେଷ୍ଟ ପେସୋ ଅର୍ଥାତ୍ ରେଷ୍ଟ 30 ପେସୋ ମୋ ପାଖକୁ ପଠେଇ ଦିଅନ୍ତୁ। ସିନ୍ସ ଆଇ ନିଡ୍ ଇଟ୍ ଭେରି ମଚ୍, ମାନେ ମୋର ବହୁତ ଜରୁରୀ ହେବା ପୂର୍ବରୁ ଆପଣ ପାଖକୁ ଏଇଟା ପଠାଇ ଦିଅନ୍ତୁ। ବଟ୍ ଡୋଣ୍ଟ ସେଣ୍ଡ ଇଟ୍ ଟୁ ମି ଥ୍ରୁ ଦି ମେଲ୍, କିନ୍ତୁ ଆପଣ ମେଲ୍ ଦ୍ୱାରା ସେ ଚିଠିଟିକୁ ପଠେଇବେ ନାହିଁ। ବିକଜ କାରଣ ଦି ପୋଷ୍ଟ ଅଫିସ ଏମ୍ପ୍ଲୟିଜେସ୍ ଆର୍ ଏ ବଞ୍ଚ ଅଫ୍ କ୍ରକ୍ସ, କାରଣ ପୋଷ୍ଟ ଅଫିସ ଏମ୍ପ୍ଲୟିଜେସ୍ ଗୁଡାକ ବା ଏମ୍ପ୍ଲୟିଜ୍ ଗୁଡାକ ମାନେ ପୋଷ୍ଟ ଅଫିସରେ କାମ କରୁଥିବା କର୍ମଚାରୀ ମାନେ ହେଉଛନ୍ତି ଏ ବଞ୍ଚ ଅଫ୍ କ୍ରକ୍ସ, ଅସାଧୁ ବା ଠକ ଗୁଡାକ। କିଏ ଲେଖିଥିଲା ନା ଲେଞ୍ଚ ଲେଖିଥିଲା ଯେ ଭଗବାନ କଣ ଯେତିକି ପେସୋ ମୁଁ ମାଗିଥିଲି ମୋ ପାଖରେ କେବଳ 70 ପେସୋ ପହଞ୍ଚିଛି, ମୋର ବହୁତ ହି ଦରକାର ହେବା ପୂର୍ବରୁ ଆପଣ ମୋ ପାଖକୁ ରିମେନିଂ ପେସୋ ପଠାଇ ଦିଅନ୍ତୁ ଏବଂ ଆପଣ ମେଲ୍ ଦ୍ୱାରା ପେସୋ ପଠାଇବେ ନାହିଁ, କାରଣ ପୋଷ୍ଟ ଅଫିସରେ କାମ କରୁଥିବା କର୍ମଚାରୀ ମାନେ ଜଣେ ଜଣେ ଠକ ଅଟନ୍ତି, ଅସାଧୁ ଅଟନ୍ତି, ତେଣୁ ଆପଣ ପୋଷ୍ଟ ଅଫିସ ଦ୍ୱାରା ବା ମେଲ୍ ଦ୍ୱାରା ପଠାଇବେ ନାହିଁ। ତା ଉତ୍ତର ଲେଖିଥିଲା ଲେଞ୍ଚୋ। ମୁଁ ଆଶା କରୁଛି ସମସ୍ତେ ପୁରା ଚାପଟି ପୁରା ବଢିଆ ଭାବରେ ବୁଝିପାରିଥିବ ଏବଂ এই ওয়ার্ড মিনিଂ ଗୁଡାକ ମଧ୍ୟ ଲାଷ୍ଟ ଟାଇମ୍ ଭଲରେ ମନେ ରଖିଦିଅ। ଆଉ ଥରେ ମୁଁ ରିପିଟ୍ କରିଦେଉଛି। ରେଷ୍ଟ ମାନେ
ଅଗ୍ରଭାଗ ବା ଟପ୍ ବା ପିନାକଲ ବା ଆପେକ୍ସ ବା ଦି ହାଇଷ୍ଟ ପାର୍ଟ ଅଫ୍ ଦ ହିଲ୍ ଡଟେଡ୍ ୱିଥ୍ ମାନେ ସ୍ପ୍ରେଡ୍ ହେଇଥିବା ମାନେ ସ୍କାଟର୍ଡ ଓଭର ଆନ୍ ଏରିଆ ଚାରିଆଡ଼େ ବ୍ୟାପିଥିବା। ପ୍ରେଡିକ୍ଟ ମାନେ ଫରଟେଲ୍ ଦି ଫ୍ୟୁଚର ମାନେ ଆଶା କରିବା ବା ପ୍ରେଡିକ୍ଟ କରିବା ମାନେ ଗୋଟେ ଜିନିଷଟାକୁ ଅନୁମାନ କରି ଲଗାଇବା ଅନୁମାନ ଲଗାଇବା କି ଭବିଷ୍ୟତରେ ଏମିତି ହେବ ବୋଲି। ୱେବ୍ ମାନେ କଭର ହେବା। ଲୁକୋଷ୍ଟେସ୍ ମାନେ ପଙ୍ଗପାଳ ବୁଝିଲା। ଇନସେକ୍ଟସ୍ which fly in big groups and destroy crops. ଇନସେକ୍ଟସ୍ ମାନେ କୀଟ କୀଟ ପତଙ୍ଗ ଯୋଉମାନେ ଗୋଟେ ବଡ଼ ଗ୍ରୁପ ହେଇକି ଉଡ଼ନ୍ତି ଏବଂ ସେମାନେ ଶସ୍ୟ ନଷ୍ଟ କରିଥାନ୍ତି ସେମାନଙ୍କୁ କୁହନ୍ତି ଲୁକୋଷ୍ଟସ୍ ମାନେ ପଙ୍ଗପାଳ। ସଲିଟାରୀ ମାନେ ସିଙ୍ଗଲ ବା ଲୋନଲି ଏକୁଟିଆ। ଅପସେଟ୍ ମାନେ ଡିଷ୍ଟର୍ବ ହେଇଯିବା ଅପସେଟ୍ ହେଇଯିବା। ତାପରେ କନସାଇନ୍ସ ମାନେ ବିବେକ ଆନ୍ ଇନର ସେନ୍ସ ଅଫ୍ ରାଇଟ୍ ଆଣ୍ଡ ରଙ୍ଗ। ପେସୋ ଲାଟିନ ଆମେରିକା କରେନ୍ସିର କରେନ୍ସିଟାକୁ କୁହନ୍ତି ପେସୋ କ୍ଲିୟର କରେନ୍ସି ଅଫ୍ ସେଭରାଲ ଲାଟିନ ଆମେରିକା। ଆମିଏବଲ ମାନେ ଫ୍ରେଣ୍ଡଲି ଆଉ ପ୍ଲେଜେଣ୍ଟ ମାନେ ମିଶିଣା ଲୋକ ଆମେ ଯୋଉ କହୁଛେ ସାଙ୍ଗ ଭଳି ମିଶି ଯାଉଥିବେ ମାନେ ଖୁସି ଭାଷା ଲୋକ ଯୋଉ କହୁଛେ ଆମେ କ୍ଲିୟର। କରେସ୍ପଣ୍ଡେନ୍ସ ମାନେ ଆନ୍ ଆକ୍ଟ ଅଫ ରାଇଟିଂ ଲେଟର। ଚିଠି ଲେଖିବାର ଆକ୍ଟ କୁହନ୍ତି କରେସ୍ପଣ୍ଡେନ୍ସ। ଆଇ ମିନ୍ କରେସ୍ପଣ୍ଡେନ୍ସ ବି ଆଉ ବିଭିନ୍ନ ପ୍ରକାର ମିନିଂ ଅଛି କିନ୍ତୁ ଏଠାରେ ଆମର ଆନ୍ ଆକ୍ଟ ଅଫ ରାଇଟିଂ ଲେଟର୍ସ ଲେଖିବାର ଆକ୍ଟକୁ କୁହନ୍ତି କରେସ୍ପଣ୍ଡେନ୍ସ। ରେଜୁଲେସନ ମାନେ ଫର୍ମ ଡିସିସନ ରେଜୁଲେସନ ଆହୁରି ମିନିଂ ରହିଛି ସେଥିରେ। ଫର୍ମ ଡିସିସନ ଫର୍ମ ମାନେ କ'ଣ ଦୃଢ଼ ଡିସିସନ ଆମେ ଯୋଉ ନେଉଛେ ରାଇଟ୍ ଡିସିସନ ବା ଦୃଢ଼ ମାନେ ଗୋଟେ ଡିସିସନ ନେଇଥିବା ଯାହା ଉପରେ ଆମେ ଷ୍ଟିକ୍ ଥିବା ଡିସିସନ ଚେଞ୍ଜ କରିବାନି ଫାର୍ମ ଡିସିସନ ତାକୁ। କଣ୍ଟେଣ୍ଟମେଣ୍ଟ ମାନେ ସାଟିସ୍ଫାକ୍ସନ ବା ସନ୍ତୁଷ୍ଟି। କ୍ରକ୍ସ ମାନେ ଡିସଅନେଷ୍ଟ ପର୍ସନ ବା ଲୋକ। ତେଣୁ ଦେଖ ତାର ବହି ଯେତିକି କ୍ୱେଶ୍ଚିନ୍ ଆସୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆଶା କରୁଛି ସମସ୍ତେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପୁରା ଆରାମରେ କରିଦେବ ହେଲା। ତେଣୁ এই ଭିଡ଼ିଓକୁ ସମସ୍ତେ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ এই ଭିଡ଼ିଓକୁ ଲାଇକ୍ କରି ରଖ ଯାହାଦ୍ୱାରା ଫ୍ୟୁଚର ରେଫରେନ୍ସରେ ତୁମେ এই ଭିଡ଼ିଓକୁ ରିପିଟ୍ କରି ଦେଖିପାରିବ ଏବଂ ବାରମ୍ବାର ଯେତେ ଥର ପାଉଛ এই ଭିଡ଼ିଓକୁ ଦେଖିବା ଦ୍ୱାରା ତୁମର ଚାପ୍ଟରଟା ସେତେ ଷ୍ଟ୍ରଙ୍ଗ ହେଇଯିବ। ତୁମକୁ କ୍ୱେଶ୍ଚିନ୍ ଆନ୍ସରରେ ମଧ୍ୟ ବହୁତ ହେଲ୍ପ ହେବ ଏବଂ ସବୁ କ୍ୱେଶ୍ଚିନ୍ ଆନ୍ସର ପୁରା ସହଜରେ ତୁମେ ସଲ୍ଭ କରିଦେବ। ଏବଂ ଯଦି କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର କିମ୍ବା କୌଣସି ଡାଉଟ୍ ଅଛି ଦେଖ ଟପିକ୍ ଉପରେ ତ କିଛି ଡାଉଟ୍ ନଥିବ ମୁଁ ଜାଣିଛି। କୌଣସି ଅଲଗା ଟପିକ୍ ଉପରେ ଡାଉଟ୍ ରହିଛି ବା କୌଣସି ଅଲଗା ଜିନିଷ ପଚାରିବାର ଅଛି କିମ୍ବା କୌଣସି ଭିଡ଼ିଓ ଦରକାର ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଏବଂ ସମସ୍ତଙ୍କୁ এই ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ କିମ୍ବା ତୁମେ ପ୍ଲେଲିଷ୍ଟରେ ଆଡ୍ କରିଦିଅ କିମ୍ବା ୱାଚ୍ ସିଲେକ୍ଟରରେ ରଖିଦିଅ କିମ୍ବା ଭିଡ଼ିଓଟିକୁ ଲାଇକ୍ କରି ରଖିଦିଅ ଯେତେବେଳେ ଚାହିଁବ ତୁମେ ଭିଡ଼ିଓକୁ ଦେଖିପାରିବ କ୍ଲିୟର। ଏବଂ ସମସ୍ତଙ୍କୁ ସବୁ ଗ୍ରୁପରେ ତୁମେ ସେୟାର ମାରିଦିଅ ଯାହାଦ୍ୱାରା ସମସ୍ତେ এই ଭିଡ଼ିଓ କ୍ଲାସକୁ ଦେଖିବେ। এই ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।